जय जगन्नाथ। 24 महालढ़ई पाई राज्य राजनीति एबे जेतिकी चर्चा जेतिकी सरगरम होउची ताठु अधिक एबे चिंता रे नेता पड़िछंती। 24 महालढ़ई पाई सबु दल एबे संग्राम करुची ताठु अधिक नेता जेतिकी चिंतित लोकमानकर चर्चा रे सेतिकी मध्य उत्कंठा रहिछे। नमस्कार, मु स्वप्ना आपण मानको स्वागत करुची आजिर ए वितर्क को आजिर ए आलोचना को आमर स्वतंत्र कार्यक्रम ओडिशा मूड को। ओडिशा मूड रे 147 विधानसभा 21 लोकसभा बुलुबुलु आज आम पहुँचुचु ऐतिह आम अस्मिता आम प्रभु जगन्नाथ माटी पुरी लोकसभा संसदीय क्षेत्र पुरी विधानसभा क्षेत्र रे आलोचना करिबा भोटर को मूड परखिबा जो अतिथि माने आज पैनलिस्ट हिसाब रे ए भोटर मानकर समस्या जानिबे तांको नेतांको पाखरे पहुंचेबे वोट बैग रे हाकु परिणत करिबे तांको सहित आग परिचय करेबी तापरे आलोचना को आग को नेबी। आम सहित तमाम नेता तमाम जो माने प्रार्थी रहिछंती तांकर रिप्रेजेंटेटिव आज उपस्थित अछंती। आम सहित अछंती बीजेपी रा नेता जयंत दास, सर कार्यक्रम को स्वागत। बीजेडी नेता भगवान पढ़ियारी अछंती, सर कार्यक्रम को स्वागत। कांग्रेस नेता आम सहित जोड़ी होती सुकांत प्रधान, सर आपण को मध्य कार्यक्रम को स्वागत। राजनैतिक समीक्षक जगन्नाथ बस्तिया मध्य अछंती आम सहित, सर कार्यक्रम को स्वागत। आलोचना करिबा तर्क मध्य करिबा ए पुरी विधानसभा क्षेत्र रो जो भोटर माने अछंती एथरो तीन दल रो प्रार्थी को काहीं की वोट देबे पुरी निर्वाचन मंडली रे कौन समस्या रही ए सबू संपर्क रे आलोचना मध्य करिबा। प्रथमे जयंत बाबू आपण को ठु आरंभ करिया पई चाहिबी। दिल्ली ठू आरंभ करी पल्ली सबुठी मोदी कहउचंती 400 पार रो नारा एही संसदीय क्षेत्र रु केमती शुभारंभ करिबो बीजेपी। जय जगन्नाथ। देखो तो आम तो ऑलरेडी काम करुचु दीर्घ 5 वर्ष हम जी आम विधायक अच्छा रणी विधायक सी सबुले सबु समय लोक सहित अच्छा पूरीर प्रत्येक विकास रे से राज्य हो केन्द्र हो सबु समय से हाथ मिसेकी काम कर चलती जार प्रतिफलन आज पूरी लोक देखुं कारण 2019 मसीह पूरी आउ 2024 मसीह पूरी भितर आकाश पद तफात अच्छी ता सहित जी आम सांसद प्रार्थी अच्छा डॉक्टर संबित पात्र महोदय जी कि 2019 मसीह मात्र 11,714 खंड भोट्रे हारी कि हारापर सी पूरी सातोटी जगह विधानसभा क्षेत्र में प्रति गाँ प्रति वार्ड में निजर अस्तित्व जाहिर कर सबू समस्या सबुब लोक ढड़ा होती बन्या बात्या करोना फनी सबू समय सबुठी लोक ढड़ा ही पूरा जमी लगुला लगे आमको कि सतरे ये जीति ना कि पूरी सेवा कर सबुब सब लोक ढड़ा होते पूरा प्रत्येक समस्या से रथयात्रा हो बगल धर्मशाला हो कि जेको समस्या आप नहीं पारे चाष समस्या हो सब समस्या से निजर अस्तित्व जाहिर करजर राय रखिंट निजर लड़ई मत कर आज पूरीवासी पाखे सी सब सुनाम आगे अच्छा तेणुक ओबियसली आदे मोदी नारा मोदी जो लहर चली खाली जे ओडा नुह समग्र भारत बर्षे लहर चली ओडार चली जानते कि 87% रु ऊर्ध लोक मोदी जी को भल पाशार तेणुक आज 400 पार नारा अच्छी। ओके ठीक अच्छे, कांग्रेस पाखक जी सुकांत बाबू एथर राज्य राजनीति में जदि देखा कांग्रेस गोटे मोड़ परिवर्तन करिया लगातार प्रयास पुरी विधानसभा क्षेत्र में आपणकर जी प्रार्थी होती यही भोटर माने कहीं भोट देवे आप भावुंट कौन आकलन करेर कांग्रेस उमावल्लभ रथ जड़े लड़ुआ नेता हाँ सी को पूरी विधानसभा निर्वाचित निजकू प्रमाण दे पूरीवासी तो ओडिशावासी पाखे बारंबार निर्वाचन लड़ी एठु उपेक्षा तामे से पूरी सहरवासी की सूर्य चंद्र थिबा पर्यंत मनीषर जहाँ आवश्यकता अच्छे पानी जल तार व्यवस्था संरक्षित करिसंती मधुर जल हजार एकर को संरक्षित करते तत्कालीन सरकार जेतबले उपेक्षा कले सीधा सड़क भाव उच्च न्यायालय को जाई आ संरक्षित रखिंट अच्छा दीर्घ
12 ବର୍ଷ 13 ବର୍ଷର ଲଢେଇ ପରେ ଯେଉଁ ଜମି କି ସାଗ ମାଛ ଦରରେ ବିନା ନ୍ୟାୟିକ ପ୍ରକ୍ରିୟାରେ ମୁଖ୍ୟମନ୍ତ୍ରୀ ବା ଓଡ଼ିଶା ସରକାର ଯେଉଁଭଳି ଭାବରେ ସୁପ୍ରିମକୋର୍ଟ ଭର୍ତ୍ସନା କଲା ଭାରି ନିନ୍ଦନୀୟ କଥା। ସମସ୍ତ ଲୋକ ଜମି ଫେରି ପାଇଲେ, କିନ୍ତୁ ଆଉ ଯେଉଁ ପ୍ରକ୍ରିୟା ବାକି ଅଛି ସେ ପ୍ରକ୍ରିୟା ନିଶ୍ଚିତ ଭାବରେ ଉମାବଲବ୍ରତ ନିର୍ବାଚନ ଜିତିଲେ 100 ଦିନ ଭିତରେ ସେ ପ୍ରକ୍ରିୟାକୁ ନିଶ୍ଚିତ ଭାବରେ ଆମେ ପାଳନ କରିବୁ, ଆଉ ତାହିଁ ହେବ। 100 ଦିନ ଭିତରେ ଇଏ ଆପଣ ସ୍ପଷ୍ଟକ୍ତି ଦଉଛନ୍ତି, ନିଶ୍ଚିତ ଦମ୍ଭକ୍ତି ମଧ୍ୟ ଦମ୍ଭକ୍ତି। ଏ ଭୋଟର ଶୁଣିଲେ ଆପଣ ଆସିବେ, ଭୋଟର ଶୁଣିଲେ ନାହିଁ, ବିଧାନସଭାଟା ଏଇଠିକି ଆସିବ, ବିଧାନସଭା ଆସିଯିବ, ସେକ୍ରେଟେରିଏଟ୍ ଏଇଠୁ କାମ କରିବ, ବିଧାନସଭା ପୁରୀକୁ ଆସିବ, ନିଶ୍ଚିତ। ଆଚ୍ଛା ସାର୍, ଆପଣଙ୍କୁ ପ୍ରଶ୍ନ, 24 ବର୍ଷର ସ୍ଥିର ସରକାର ଆପଣଙ୍କର, ଗୋଟେ ଲମ୍ବା ଭିଜନ ଆପଣଙ୍କ ସରକାରଙ୍କ ପାଖରେ ଥିଲା, ଆପଣଙ୍କର ନେତା ଏଥର ଷ୍ଟାଣ୍ଡ କରିଛନ୍ତି, ଆପଣଙ୍କ ନେତାଙ୍କୁ ଏଇ ପୁରୀ ଲୋକସଭା କଥା କୁହନ୍ତୁ, ଖାସ କରି ବିଧାନସଭା କ୍ଷେତ୍ର କଥା କୁହନ୍ତୁ, ଲୋକମାନେ କାହିଁକି ସାର୍ ଭୋଟ ଦେବେ, କ'ଣ ଆପଣ କରିଛନ୍ତି? ଭାରତ ବର୍ଷରେ ଓଡ଼ିଶାର ବର୍ତ୍ତମାନ ସରକାର ଯିଏ ଚଲାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁଟା ଆପଣମାନେ ପାଣ୍ଡିଆନ ଚଲାଉଛନ୍ତି କି ସରକାର ଚଲାଉଛନ୍ତି, ସେଇଟା ଜନସାଧାରଣଙ୍କର ଯେତେବେଳେ ବିରୋଧ ଭାବ ଆସେ ସେତେବେଳେ ସ୍ୱଚ୍ଛଚାରିତ ରୋକି ହୁଏ, ତାଙ୍କୁ ସେମାନଙ୍କୁ ମୁଁ ସ୍ୱାଗତ କରୁଛି। କିନ୍ତୁ ଯେତେବେଳେ ଆପଣମାନେ ପଚାରିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯାହା ବି ସରକାରରେ ଯେଉଁ ଯୋଜନା ଅଛି ବା ଲୋକାଭିମୁଖୀ କାର୍ଯ୍ୟ କରୁଛନ୍ତି, ଆଜି ପୁରୀ ସହରର କଥା ହେଉ ବା ପୁରୀ ସଦର ନିର୍ବାଚନ ମଣ୍ଡଳୀ ବା ପୁରୀ ସାଂସଦୀୟ କ୍ଷେତ୍ର କଥା ହେଉ, ଆପଣମାନେ ଦେଖୁଛନ୍ତି, ଜନସାଧାରଣ ଦେଖୁଛନ୍ତି, ଜନସାଧାରଣଙ୍କର ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭଲ ପାଉଛନ୍ତି ବୋଲି 4.5 କୋଟି ଜନତା ଭଲ ପାଉଛନ୍ତି ବୋଲି ଆଜି ଆମେ 170ରେ ପହଞ୍ଚିଛୁ, ବା ବର୍ତ୍ତମାନ ନିର୍ବାଚନ ମଧ୍ୟ 2024 ନିର୍ବାଚନ ଆମେ ଲଢ଼ିବାକୁ ଯାଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ବି କାର୍ଯ୍ୟକ୍ରମ ଅଛି ତାକୁ ପାଥେ କରି ଆମେ ଦୌଡ଼ୁଛୁ, ତେଣୁ ଲୋକଙ୍କ ପାଖରେ ଆମେ ପହଞ୍ଚିବା ପାଇଁ, କାରଣ ଲୋକଙ୍କ ପାଖରେ ଲୋକ ଜାଣିଛନ୍ତି ଦଳ ପାଇଁ ବା ଲୋକମାନଙ୍କ ପାଇଁ କାମ କରୁଛି କିଏ, କେଉଁ ଦଳ କାମ କରୁଛି ସେଇ ଦଳଙ୍କ ପାଖରେ ଯିବେ। ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କୁ କହି ରଖିବାକୁ ଚାହୁଁଛି, 5 ବର୍ଷ କାଳ ଲୋକ ଭାରି ଚାଲାକ ଆଜ୍ଞା, ଜନସାଧାରଣ ବହୁତ ଚାଲାକ, ଯେଉଁମାନେ 5 ବର୍ଷ କାଳ ନେତାମାନେ ଯେତେବେଳେ ଲୋକମାନଙ୍କର ସେମାନେ ଚିନ୍ତା କରୁଥାନ୍ତି କେଉଁ ଦଳ ଆମ ପାଇଁ କ'ଣ କରୁଛି, ଆଜି ଯେତେବେଳେ ନିର୍ବାଚନ ଆସୁଛି ନେତାମାନେ ଲୋକଙ୍କ ପାଖକୁ ଦୌଡ଼ୁଛନ୍ତି, କିନ୍ତୁ ଲୋକମାନେ ଭୋଟ ଦେବା ପୂର୍ବରୁ ଚିନ୍ତା କରିବେ ଯେ ତାଙ୍କ ପାଖରେ 5 ବର୍ଷ କାଳ ଲୋକ କେଉଁ ନେତା ଥିଲେ, କେଉଁମାନେ ଥିଲେ, ତାଙ୍କୁ ସେମାନେ ବାଛିବେ। ଆଉ ଆମେ ହିଁ ତାଙ୍କ ପାଖରେ ଅଛୁ, ଆଉ ବିଜୁ ଜନତା ଦଳ ତାଙ୍କ ସାଙ୍ଗରେ ଅଛି, ଶଙ୍ଖ ଚିହ୍ନ ତାଙ୍କ ପାଖରେ ଅଛି, ନବୀନ ପଟ୍ଟନାୟକ ତାଙ୍କ ସାଙ୍ଗରେ ଅଛି। ଠିକ ଅଛି, ରାଜନୈତିକ ସମୀକ୍ଷକ ଟିକେ ରହିଯାଆନ୍ତୁ, ସମୟ ଦିଅନ୍ତୁ, ରାଜନୈତିକ ସମୀକ୍ଷକ ଆମ ପାଖରେ ଅଛନ୍ତି। ସାର୍, ଏଥର ଗୋଟେ ରାଜ୍ୟ ରାଜନୀତିରେ ପରିବର୍ତ୍ତନ ନେଇ ଅନେକ ଚର୍ଚ୍ଚା ଚାଲିଛି, ଏ ଚର୍ଚ୍ଚା ସମସ୍ତଙ୍କ ପାଖରେ ପହଞ୍ଚୁଛି, ପୁରୀ ବିଧାନସଭା କ୍ଷେତ୍ରରେ ଏଥର ମାହୋଲ ସାର୍ କେମିତି ଅଛି, ବିଜେଡି ବିଜେପି କଂଗ୍ରେସକୁ ନେଇକି? ନାଇଁ ଦେଖନ୍ତୁ, ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀ, ପୁରୀ ହେଉଛି ଗୋଟେ ଆନ୍ତର୍ଜାତୀୟ ପର୍ଯ୍ୟଟନ କ୍ଷେତ୍ର ଆଜ୍ଞା, ଏବଂ ବିଶ୍ୱର ଆଧ୍ୟାତ୍ମିକ ରାଜଧାନୀ, ଏଇଟା ଗୋଟେ ପର୍ଯ୍ୟଟନ ସହର। ଏଠି ଆପଣ ଦେଖିବେ ପୁରୀବାସୀଙ୍କର ଅନେକ ପ୍ରମୁଖ ସମସ୍ୟା ରହିଛି, ଏଠି 80% ଲୋକଙ୍କର ଜମି ମାଲିକାନା ହେଉଛି ଜଗନ୍ନାଥ ମହାପ୍ରଭୁଙ୍କ ନାମରେ। 1998 ରାଜ୍ୟ ସରକାର ନିଷ୍ପତ୍ତି ନେଲେ ଯେଉଁମାନେ ମହାପ୍ରଭୁଙ୍କ ଜମିର ପୁରୁଷାନୁକ୍ରମେ ଦଖଲରେ ଅଛନ୍ତି ତାଙ୍କଠାରୁ ଗୋଟେ ନୋମିନାଲ୍ ଫି ନେଇ ତାଙ୍କୁ ଜମି ହସ୍ତାନ୍ତର କରାଯିବ। ଆପଣ ଦେଖିବେ ସେ ନିୟମ ଆସିଲା ପରେ ଯେତେ ବଡ଼ ବଡ଼ିଆ ଲୋକ ସେମାନେ ନାମକୁ ମାତ୍ର ପଇସା ଦେଇ ମନ୍ଦିରକୁ ପ୍ରଭାବିତ କରି ଜଗନ୍ନାଥ ଜମି ନିଜ ନାଁ ରେକର୍ଡ କରିଦେଲେ। ଏପର୍ଯ୍ୟନ୍ତ ପୁରୀର ପ୍ରାୟ 70,000 ପରିବାର ସେଥିରୁ ବଞ୍ଚିତ ହୋଇଛନ୍ତି। ରାଜ୍ୟ ସରକାର 2019 ଏପରି ଗୋଟେ ୟୁନିଫର୍ମ ପଲିସି ଆଣିଲେ ଯେଉଁ ଜମିର ଗୋଟେ ବଜାର ମୂଲ୍ୟ ନିର୍ଦ୍ଧାରଣ ହେଲା, ଏବଂ ଯେଉଁ ଗରିବ ଲୋକମାନେ 80,000 ଲୋକ ଅଛନ୍ତି ଏତେ ପଇସା ଦେଇ ମନ୍ଦିରଠାରୁ ପୁରୁଷାନୁକ୍ରମେ ଜମି ଦଖଲ କରାପରେ କିଣିବା ସମ୍ଭବପର ନୁହେଁ। ଆପଣ ଦେଖିବେ ସରକାର ରାଜ୍ୟ ସରକାର ଗୋଟେ ଜାଗା ମିଶନ କଲେ, ଜାଗା ମିଶନରେ ଯେଉଁ ଗରିବ ବସ୍ତି ବାସିନ୍ଦା ଅଛନ୍ତି ଯିଏ ମୂଲ ଲାଗୁଛନ୍ତି, ଟ୍ରଲି ଚଲାଉଛନ୍ତି, ରିକ୍ସା ଚଲାଉଛନ୍ତି, ଯେଉଁ ଜମି ଦଖଲରେ ଅଛନ୍ତି ତାଙ୍କୁ ଗୋଟେ ଜମି ଅଧିକାର ଦିଆଯିବ। ଯେଉଁମାନେ ଆନ୍ଧ୍ରପ୍ରଦେଶରୁ ମତ୍ସ୍ୟଜୀବୀମାନେ ଆସି ପେଣ୍ଠକଟାରେ ଅଛନ୍ତି ସେମାନଙ୍କୁ ପ୍ରଥମେ ରାଜ୍ୟ ସରକାର ଜମି ପଟ୍ଟା ଦେଲେ, କିନ୍ତୁ ଆମ ଯେଉଁ ଓଡ଼ିଆ ଲୋକମାନେ ବଳିଆପଣ୍ଡାରେ ଅଛନ୍ତି, ଷ୍ଟେସନ ବଜାର ଅଛନ୍ତି, ତାଳବଣିଆରେ ଅଛନ୍ତି, ସହର ବିଭିନ୍ନ ସ୍ଥାନରେ ଅଛନ୍ତି, ଏପର୍ଯ୍ୟନ୍ତ ସେମାନେ ସତରୁ ଏପର୍ଯ୍ୟନ୍ତ ସଂଗ୍ରାମ କରୁଛନ୍ତି। ଏଠି ଆନ୍ଧ୍ର ଲୋକଙ୍କୁ ଜମି ପଟ୍ଟା ଦିଆହେଲା, ଓଡ଼ିଆ ଲୋକ ଜମି ପଟ୍ଟା ପାଉନାହାନ୍ତି, ତାଙ୍କ ପାଇଁ ଜିଲ୍ଲା ପ୍ରଶାସନ ମ୍ୟୁନିସିପାଲିଟି ଖେଳୁଛନ୍ତି। ଆପଣ ଦେଖିବେ ରାଜ୍ୟ ସରକାର 4,200 କୋଟି ଟଙ୍କା ଖର୍ଚ୍ଚ କରି ମନ୍ଦିର ଚାରିପଟର ପରିକ୍ରମା ମାର୍ଗ କଲେ, ବହୁ ପ୍ରଚାର ପ୍ରସାର କଲେ କୋଟି କୋଟି ଟଙ୍କା ଖର୍ଚ୍ଚ କରି, କିନ୍ତୁ ଯେଉଁ ଭକ୍ତମାନେ ଗୋଟେ ଆସୁଛନ୍ତି ଧାର୍ମିକ ଭାବାବେଗ ନେଇ ଜଗନ୍ନାଥଙ୍କୁ ଦର୍ଶନ ପାଉନାହାନ୍ତି, ମନ୍ଦିର ଭିତରେ ଦର୍ଶନ ବ୍ୟବସ୍ଥାରେ ଶୃଙ୍ଖଳା ଆସି ନାହିଁ, ପ୍ରତ୍ୟେକ ଦିନ ଧସ୍ତାଧସ୍ତି ହେଉଛି,
ଠେଲା ପେଲା ହେଉଛି, ଅଧିକାଂଶ ଭକ୍ତ ମହାପ୍ରଭୁଙ୍କୁ ଭଲ ଭାବରେ ଆଖି ଉପରେ ଦେଖିପାରୁନାହାନ୍ତି। ଆପଣ ଦେଖିବେ ମନ୍ଦିର ବାହାରେ ହଉ ଭିତରେ ହଉ, ଭକ୍ତଙ୍କୁ ମୌଳିକ ସୁବିଧା ମିଳୁନାହିଁ, ପିଇବା ପାଣି ନାହିଁ, ଖରା ଡ ଡ ଖରାରେ ଚପଲ ଓହ୍ଲାଇ ଲୋକ ଗୋଟେ କିଲୋମିଟର ଦୌଡ଼ୁଛନ୍ତି, ମନ୍ଦିର ଭିତରେ ଧାଡ଼ିରେ ଛିଡ଼ା ହେଇଥିବେ, ହଠାତ୍ ଆପଣ ପାଣି ଦରକାର ପାଇବେ ନାହିଁ, ସେଠି ଆସୁ ଚିକିତ୍ସା କେନ୍ଦ୍ର ନାହିଁ, ଏବଂ ଯେଉଁ ପୁରୀକି ଶହ ଶହ କୋଟି ଟଙ୍କା ବିକାଶ ପାଇଁ ଆସୁଛି, ଏଇ ପାଞ୍ଚ ବର୍ଷ ଭିତରେ ତା'ର 70-80% ଅର୍ଥ ବାଟମାରଣା କରୁଛନ୍ତି ତଥାକଥିତ ନେତା, ତାଙ୍କର ଯେଉଁ ପୁଞ୍ଜି ନେତା, ଠିକାଦାର ଅଫିସର ଯନ୍ତ୍ରୀମାନେ। ପୁରୀ ସହର ଆପଣ ଯେଉଁ ସାହିକି ଯାଆନ୍ତୁ, ନଳା ଖରାପ, ରାସ୍ତା ନାହିଁ, ଆଲୁଅ ଜଳୁନି, ଆପଣ ଲୋକ ପିଇବା ପାଣି ପାଉନାହାନ୍ତି। ସତ୍ୟ ମ୍ୟାଡ଼ାମ, ପୁରୀ ସହରବାସୀ ସ୍ୱାଭିମାନୀ, ଏ ନିର୍ବାଚନ ଗୋଟେ ନିର୍ଣ୍ଣାୟକ ଭୂମିକା ପୁରୀ ସହରବାସୀ ନେବେ, ନିଶ୍ଚିତ ଗୋଟେ ଉଚିତ ପ୍ରାର୍ଥୀ ନିର୍ବାଚିତ କରିବେ। ଓକେ, ପୁରୀ ସହରବାସୀ ଏଥର ନିର୍ଣ୍ଣାୟକ ଭୂମିକା ନେବେ। ବିଜେଡି, ବିଜେପି, କଂଗ୍ରେସ ତିନି ଦଳର ଯେତେବେଳେ ପ୍ରାର୍ଥୀ ଆଜି ଛିଡ଼ା ହେଉଛନ୍ତି, ଭୋଟର ସେମାନଙ୍କୁ ନେଇ କ'ଣ ପ୍ରଶ୍ନ ପଚାରିବେ? ଇଏ ବଡ଼ ପ୍ରସଙ୍ଗ ଯେ ପୁରୀରେ ଅନେକ ସମସ୍ୟା ରହିଛି, ଯେହେତୁ ଆମ ଅସ୍ମିତାର ଠାକୁର, ଯେହେତୁ ଆମ ପ୍ରଭୁ ଜଗନ୍ନାଥଙ୍କୁ ନେଇ ସାରା ବିଶ୍ୱରେ ଆମେ ପରିଚିତ, ସେ ସବୁ ପ୍ରସଙ୍ଗକୁ ନେଇ ମଧ୍ୟ ରତ୍ନଭଣ୍ଡାର ଚାବି କଥା କୁହନ୍ତୁ, ଅନେକ ପ୍ରସଙ୍ଗ ଅଛି, କିନ୍ତୁ ପ୍ରଥମେ ଭୋଟରଙ୍କର ମୁଡ୍ ଜାଣିନେବା, ଏଥର କେଉଁ ଦଳ ପ୍ରତି ସେମାନଙ୍କର ଆସ୍ଥା ଭାଜନ ଅଛି? ଭାଇ ପ୍ରଶ୍ନ ପଚାରୁଥିଲେ, ପଚାରନ୍ତୁ। ଆଜ୍ଞା ଦେଖନ୍ତୁ, ମୁଁ ବିଜୁ ଜନତା ଦଳକୁ ପଚାରୁଛି, 25 ବର୍ଷ ଓଡ଼ିଶା ମାନେ ଦୀର୍ଘ ବର୍ଷ ଓଡ଼ିଶାରେ ବିଜୁ ଜନତା ଦଳ ରହିଲା, ଆଚ୍ଛା, କିନ୍ତୁ ତାଙ୍କର କୌଣସି ଓଡ଼ିଆ ଲୋକଙ୍କ ଉପରେ ବିଶ୍ୱାସ ହେଲାନି ଯେ ନବୀନ ପଟ୍ଟନାୟକ 40 ଜଣ ଷ୍ଟାର ପ୍ରଚାରକ ମାନେ ଘୋଷଣା କରିସାରିଲା ପରେ ପାଣ୍ଡିଆନି ଏକା ବୁଲୁଛନ୍ତି, ଆଉ ତାଙ୍କର କାହା ପ୍ରତି ମାନେ ବିଶ୍ୱାସ ନାହିଁ, କେବଳ ପାଣ୍ଡିଆନ ତାଙ୍କର ଚାରିଆଡ଼େ, କ'ଣ ଆଉ କିଏ ଓଡ଼ିଆ ନାହାନ୍ତି ନା କୌଣସି ନେତା ନାହାନ୍ତି ଯେ ସେ ଷ୍ଟାର ପ୍ରଚାରକ କରିପାରିବେ? ବିଜୁ ଜନତା ଦଳ ପାଣ୍ଡିଆନଙ୍କ ଉପରେ ଏତେ ଭରସା ଦେଉଛି କ'ଣ ପାଇଁ? ଦ୍ୱିତୀୟ କଥା, ଆମର ଯେଉଁ ଉଠା ଦୋକାନୀକୁ ଉଠାଇଲେ, ବିଜୁ ଜନତା ଦଳ ସଦାବେଳେ କହୁଛି କି ଆମେ ବିଶ୍ୱସ୍ତରୀୟ ଭେଣ୍ଡିଜନ କରିବୁ, ତ ସେ ବିଶ୍ୱସ୍ତରୀୟଟା କେଉଁ ଭଳିଆ ଆଜି ଯାଏଁ ଦେଖେଇ ପାରିଲେ ନାହିଁ, ତ ମୁଁ ସେଇ ଯୋଡ଼ାକର ଆନ୍ସର ଚାହୁଁଛି। ଆପଣ ପଚାରୁଛନ୍ତି ବିଜୁ ଜନତା ଦଳ, ସାର୍ ଉତ୍ତର ରଖନ୍ତୁ। ଯେଉଁ କଥା କହିଲେ ଯେ ଆମର 40 ଜଣିଆ ଷ୍ଟାର ପ୍ରଚାରକ ହୋଇଛନ୍ତି, ସମସ୍ତେ ବିଭିନ୍ନ ପ୍ରକାର ନିର୍ବାଚନ ମଣ୍ଡଳୀରେ ସମସ୍ତେ ତାଙ୍କର ନିର୍ବାଚନ ମଣ୍ଡଳୀରେ ବ୍ୟସ୍ତ ରହୁଛନ୍ତି, ତେଣୁ ଆମର ଯିଏ 5T ଅଧ୍ୟକ୍ଷ ପୂର୍ବତନ ଥିଲେ, ଯିଏ ଆମର VK ପାଣ୍ଡିଆନ, ତେଣୁ ସିଏ ତାଙ୍କର ସମୟ, ସିଏ ଯେହେତୁ ନିର୍ବାଚନ ଲଢ଼ୁନାହାନ୍ତି, ତେଣୁ ସବୁ ଅଞ୍ଚଳ ବୁଲିବାରେ ତାଙ୍କୁ ସମୟ ପାଉଛି, ତେଣୁ ସିଏ ଆସୁଛନ୍ତି। 5 ବର୍ଷ ଭିତରେ ଶୁଣନ୍ତୁ, 40 ଜଣ ଭିତରୁ ତ ଜଣେ, 40 ଜଣ ଭିତରୁ ଜଣେ ସିଏ, ତେଣୁ ଷ୍ଟାର ପ୍ରଚାରକ ଭାବରେ ଆପଣମାନେ ଜନସାଧାରଣ ମାନେ ଓଡ଼ିଶା ଜନସାଧାରଣ ମାନେ ତାକୁ ଦେଖିବେ, ତାଙ୍କ ନିର୍ବାଚନ ସମୟରେ ଆସିଲେ, ନିର୍ବାଚନ ପରେ ତାପରେ ଆପଣମାନେ ଜାଣିବେ ଯେ ପ୍ରକୃତରେ ଷ୍ଟାର ପ୍ରଚାରକ ସିଏ ଠିକ୍ ଥିଲେ କି ନଥିଲେ। ଏବଂ ତା ସହିତ ଆପଣମାନେ ଯେଉଁ କଥା ପଚାରିଲେ, ଏଠି ଉଠା ଦୋକାନୀଙ୍କର ସମସ୍ୟା, ତେଣୁ ସେଇ ଗୋଟିକ ଉପରେ ମୁଁ ଆପଣମାନଙ୍କୁ କହୁଛି, ଏଇଟା ଗୋଟେ ନିଶ୍ଚିନ୍ତ ପକ୍ଷେ ଗୋଟେ ସମ୍ବୋଧନଶୀଳ କଥା କହିଛନ୍ତି, ତେଣୁ ଆପଣଙ୍କୁ ମୁଁ ପ୍ରଥମେ ସ୍ୱାଗତ କରୁଛି। ଏ ବାବଦରେ ଯାହା ହଉ ଆପଣମାନେ ଚିନ୍ତା କରୁଛନ୍ତି ପୁରୀ ସହରବାସୀ ପାଇଁ, ତେଣୁ ଯେତେବେଳେ ଆମର ଜୋନ୍ ହେଲା ମନ୍ଦିର ପ୍ରଶାସନ ମନ୍ଦିର କାର୍ଯ୍ୟାଳୟ ମନ୍ଦିର ଚାରିପଟ ଯେତେବେଳେ ଆମର ଭଙ୍ଗା ଭଙ୍ଗା ଗଲା, ସେତେବେଳେ ବହୁତ କିଛି ସେ ଲୋକମାନଙ୍କର ଇଏ ହେଇଛନ୍ତି, କ୍ଷତିଗ୍ରସ୍ତ ହେଉଛନ୍ତି, ସେଥିପାଇଁ ଶୁଣନ୍ତୁ, ଏଇଟା ତ ସାଙ୍ଗେ ସାଙ୍ଗେ ଏତେ ଜଲ୍ଦି ସବୁ ଜିନିଷ ସମାଧାନ ହେଇପାରିବନି ଆଜ୍ଞା, ତେଣୁ ତା ପାଇଁ ରାଜ୍ୟ ସରକାର ବହୁତ ଜଲ୍ଦି, ରାଜ୍ୟ ସରକାର ବହୁତ ସେମାନେ ଚିନ୍ତା କରୁଛନ୍ତି ଏବଂ ବହୁତ ଜଲ୍ଦି ତାଙ୍କୁ ଥଇଥାନ କରିବା ପାଇଁ ଆମେ ଚେଷ୍ଟା କରୁଛୁ, ଏବଂ ସେଥିପାଇଁ ମଧ୍ୟ ସରକାର ତାଙ୍କର ପେଟ ବାଟଣା କଥା ଉଠାଇବା ପାଇଁ ପ୍ରତି ମାସକୁ 15,000 ଲେଖାଏଁ ମଧ୍ୟ ତାଙ୍କୁ ଦେଉଛନ୍ତି। ନିଶ୍ଚିନ୍ତ ଅଛି, ବିଜନ ଅଛି, ଏବଂ ସେ ବିଜନ ଅଛି, ତେଣୁ ପୁରୀ ସହରର ଜନସାଧାରଣ ଦେଖିବେ, ଏବଂ ଯେଉଁମାନେ ଉଠାଉ ଦୋକାନୀମାନଙ୍କୁ ଆମେ ମାସକୁ 15,000 ସରକାର ମଧ୍ୟ ତାଙ୍କୁ ଦେଉଛନ୍ତି, କାରଣ ଏଇଟା ନିଶ୍ଚିନ୍ତ ପକ୍ଷେ ତାଙ୍କର ଚଳିତଳିତ କଥା, ତେଣୁ ଆମେ ବହୁତ ଜଲ୍ଦି ତାର ଭେଣ୍ଡିଂ ହବ। ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଟିକେ ମୋର ଗୋଟିଏ ପ୍ରଶ୍ନ ଅଛି, ଟିକେ ସେଇ ବିଜୁ ଜନତା ଦଳ ଯେଉଁ ଅଛନ୍ତି ପ୍ରତିନିଧି ଆମର ଉତ୍ତର ଦେବେ। ଆମର ଏଇ ସରକାର ହେଉଛି ସ୍ଥାୟୀ ସରକାର, କାରଣ ଦୀର୍ଘ 24 ବର୍ଷ ଏଇ ଶାସନ କରିଛନ୍ତି, କିଭଳି ଭାବେ ଲୋକଙ୍କୁ ଲୋକଙ୍କଠୁ ଭୋଟ ପାଆନ୍ତି ତା ମଧ୍ୟ ସଚେତନ ନାଗରିକମାନେ ଜାଣନ୍ତି, ଏବଂ କିଭଳି ଭାବେ ଭୋଟ ହୁଏ। କିନ୍ତୁ ଆପଣ ମୋତେ ଗୋଟେ କଥା କୁହନ୍ତୁ, ଦାରୁ ବିଭ୍ରାଟ, ବ୍ରହ୍ମ ବିଭ୍ରାଟ, ମାନେ ପୁରୀ ହେଉଛି ଗୋଟେ ପର୍ଯ୍ୟଟନସ୍ଥଳୀ ଏବଂ ଆମର ଜଗନ୍ନାଥ ହେଉଛି ଆମର ଅସ୍ମିତା, ସାରା ପୃଥିବୀରେ ଏହା ହେଉଛି ଏକ ଆଧ୍ୟାତ୍ମିକ ରାଜଧାନୀ, ଯାହା ବସିଥିବାକୁ କହିଲେ ମୁଁ ତାକୁ ସମର୍ଥନ କରୁଛି। ଦାରୁ ବିଭ୍ରାଟ, ବ୍ରହ୍ମ ବିଭ୍ରାଟ, ଓଡ଼ିଶା ବନ୍ଦ ପ୍ରଥମ ଥର ପାଇଁ କେବଳ ଜଗନ୍ନାଥଙ୍କୁ ନେଇକରି ଡାକରା ଦିଆଯାଇଥିଲା ଏବଂ ତାହା ମଧ୍ୟ ସଫଳ ହୋଇଥିଲା। ରତ୍ନଭଣ୍ଡାର ବର୍ତ୍ତମାନ ଖୋଲୁନାହିଁ, ଆପଣଙ୍କର ଯେତେ ଯାହା କହିଲେ ମଧ୍ୟ ଆପଣ ରତ୍ନଭଣ୍ଡାର ଖୋଲୁନାହାନ୍ତି। ଆଚ୍ଛା, ବର୍ତ୍ତମାନ ଆପଣ ଯଦି କହୁଛନ୍ତି ଯେଉଁ ପ୍ରକଳ୍ପ, ଐତିହ୍ୟ ପ୍ରକଳ୍ପ ଗୁଡ଼େ ଧ୍ୱଂସ କରିକିରି ଐତିହ୍ୟ ପ୍ରକଳ୍ପ କରିବା ଫଳରେ ଆପଣଙ୍କର ବର୍ତ୍ତମାନ ଶ୍ରୀମନ୍ଦିର ବିପଦଗ୍ରସ୍ତ,
ଆପଣଙ୍କର ବର୍ତ୍ତମାନ କାଲି ଯଦି ଶ୍ରୀମନ୍ଦିର ଭୁଶୁଡ଼ିଯାଏ ତାହେଲେ ପୁରୀକି ଜଣେ କେହି ଲୋକ ଆସିବେ ନାହିଁ। ଆପଣଙ୍କର ପୁରୀ ସହର ବିକାଶ କରିବା ପାଇଁ ଯେଉଁ ଆଧ୍ୟାତ୍ମିକ ପରିବେଶ ଦରକାର ଥିଲା ଆଜି ସେଟା ସମ୍ପୂର୍ଣ୍ଣ ଭାବରେ ଲୋପ ପାଇଛି। ଆପଣଙ୍କ ସରକାର ଯେତେବେଳେ 24 ବର୍ଷ ଧରି ରହିଛନ୍ତି ପୁରୀ ସହରର ବଡ଼ଦାଣ୍ଡକୁ ଆମିଷ ଏବଂ ମଦମୁକ୍ତ କରିପାରିନାହାନ୍ତି। ବର୍ତ୍ତମାନ ଆପଣଙ୍କ ଯେଉଁ ସଭ୍ୟ ପଦରେ ନେଇଛନ୍ତି ଯେ ମଦ ନ ପିଇଲେ ବିଜେଡ଼ିର କର୍ମୀ ମାନେ ସଭ୍ୟ ହୋଇପାରିବ, ଆପଣଙ୍କ ଦଳରେ ପ୍ରବଳ ମଦ୍ୟପ ଅଛନ୍ତି ଏଇଟା ସମସ୍ତେ ଅନୁଭବ କରିଛନ୍ତି। ତାହେଲେ ଆପଣଙ୍କ ଭିଜନଟା କ'ଣ ପୁରୀ ସହର ପ୍ରତି, ଆପଣଙ୍କର ଭିଜନଟା କ'ଣ ଆପଣ ସେଇ କଥାଟା ଟିକେ ସ୍ପଷ୍ଟ ଭାବରେ କହନ୍ତୁ। ଆଉ ଯାହା ଜାଗା ବର୍ତ୍ତମାନ ଆମେ ସମସ୍ତେ ଉଦ୍ବାସ୍ତ ହୋଇପାରିଛୁ, ଆପଣଙ୍କ 24 ବର୍ଷ ଭିତରେ ଆମକୁ ଜାଗା ଖଣ୍ଡେ ଭୂମି ଯେଉଁ ଜାଗାରେ ଆମେ 100 ବର୍ଷ ରହିଛୁ ଆମ ପୂର୍ବପୁରୁଷ ରହିଥିଲେ, ବର୍ତ୍ତମାନ ସେ ଜାଗା ଆମର ନୁହଁ। ଆପଣଙ୍କୁ ଆଉ 24 ବର୍ଷ ପରେ ଆପଣ କିଛି କରିପାରିଲେନି, ପୁଣି ଆପଣ 5 ବର୍ଷ ମାଗୁଛନ୍ତି? ଉତ୍ତର ଦିଅନ୍ତୁ, ଉତ୍ତର ଦିଅନ୍ତୁ ଯେ 24 ବର୍ଷର ସ୍ଥିର ସରକାର 80,000 ଲୋକମାନଙ୍କୁ ଏବେ ପର୍ଯ୍ୟନ୍ତ ଯାହା ତଥ୍ୟ କହୁଛି ଯେ ଏବେ ପର୍ଯ୍ୟନ୍ତ ଏଇ ବିଧାନସଭା କ୍ଷେତ୍ରରେ ଲୋକମାନଙ୍କୁ ଜମି ପଟ୍ଟା ମିଳିପାରିଲା ନାହିଁ, ଇଏ ଭିଜନଲେସ୍ ସରକାର ବୋଲି ଆପଣ ଭାବୁଛନ୍ତି କି? ନାଇଁ, ଦେଖନ୍ତୁ ଯେଉଁ କଥା ସାର୍ କହିଲେ ଯେ ବର୍ତ୍ତମାନ ପୁରୀ ସହରରେ ଯେଉଁ ଜମି ଜଗନ୍ନାଥ ଜମିଟାକୁ କନଭର୍ଟ ହୋଇପାରୁନି, ଏଇଟା ଗୋଟେ ବଡ଼ ସମସ୍ୟା ନିଶ୍ଚିନ୍ତ ପକ୍ଷେ। କାରଣ ଆମେ ଯେତେବେଳେ ପୂର୍ବତନ ଦିବଂଗତ ନେତା ମହେଶ୍ୱର ମହାନ୍ତି ଥିଲେ ସେତେବେଳେ ମଧ୍ୟ ସେ ଏଠି ତାଙ୍କର ଭୂସୁରକ୍ଷା ଜମି ନାମରେ ତାକୁ ସେଇଟା ଗୋଟେ ସମାଧାନ କରିବା ପାଇଁ ବହୁତ ଚେଷ୍ଟା କରିଥିଲେ, ମାତ୍ର ତାହା ଅଧା ହେଇକି ରହିଯାଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଆମେ 2019ରେ ପୁରୀବାସୀ ପ୍ରଶ୍ନ କରୁଛନ୍ତି କେବେ ହବ ଏହାର କାମ, ଶୁଣନ୍ତୁ ଶୁଣନ୍ତୁ ମୁଁ କହୁଛି, ଆପଣଙ୍କର କଥା ହିଁ କହୁଛି ଯେଉଁଟା, କାହିଁକିନା ବହୁତ ବହୁତ କ୍ୱେଶ୍ଚିନ୍ ପଚାରୁଛନ୍ତି, ଯଦି ସମୟ ଦେବେ ତାହେଲେ ନିଶ୍ଚିନ୍ତ ପକ୍ଷେ ମୁଁ ସାର୍ଙ୍କର ଉତ୍ତର ଦେବା ପାଇଁ ବାଧ୍ୟ ହେବି, କାରଣ ମୋତେ ଡାକିଛନ୍ତି ସେଠି ଉତ୍ତର ଦେବା ପାଇଁ। ତେଣୁ ଆପଣମାନେ ଯଦି ସମୟ ଦେବେ ତାହେଲେ ମୁଁ ଆପଣଙ୍କୁ କହିବି। ତେଣୁ ଯେଉଁ କଥା କହିଲେ 2019 ମସିହାରେ ଯେତେବେଳେ ଏଠୁ ଆମର ଯିଏ ଲୋକପ୍ରତିନିଧି ହାରିଯାଇଥିଲେ ସେତେବେଳେ ତାଙ୍କର ସେଇ ଯେଉଁ ସମସ୍ୟାଟା ଥିଲା ଭୂସୁରକ୍ଷା ବାବଦରେ ସେଇଟା ସେଇ ଫାଇଲ୍ଟା ପଡ଼ିକି ରହିଗଲା, ଯେଉଁଟାକି ତା ପରବର୍ତ୍ତୀ ସମୟରେ ଯିଏ ବିଧାୟକ ଥିଲେ, ଶୁଣନ୍ତୁ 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 ସେଇଟା ଉଠାଇବାକୁ ପଡ଼ିବ। କଥାଟା ଯେତେବେଳେ ବିଧାନସଭାରେ ଉଠିବ ଯେତେବେଳେ ମୁଁ ଆପଣଙ୍କୁ ଜଣାଉଛି, ଯେତେବେଳେ ମୋ କଥା ଶୁଣନ୍ତୁ, ମୁଁ କହିଛି ତା ପୂର୍ବରୁ ଯେତେବେଳେ ମହେଶ୍ୱର ମହାନ୍ତି ଯେତେବେଳେ ରେଭିନ୍ୟୁ ମିନିଷ୍ଟର ଥିଲେ ସେତେବେଳେ ଗୋଟେ କମିଟି କରିଥିଲେ, ଏବଂ ପୁରୀ ସହରର ଯେଉଁମାନେ କମିଟି ମେମ୍ବର ଥିବେ, ଯଦି ମୁଁ ଭାବୁଛି ଆପଣମାନଙ୍କ ଭିତରେ କିଏ ଥିବେ ମୁଁ କହିପାରିବିନି, କାରଣ ସୁରଦାସ ଥିଲେ ସେଠି, ଆଉ ଆମର ସେ ହୋତା ଭାଇନା ଥିଲେ। ଶୁଣନ୍ତୁ ଶୁଣନ୍ତୁ ଯେଉଁମାନେ ଥିଲେ ସେମାନେ ଯାଇଛନ୍ତି ଏବଂ ବସିକି ବହୁତ ଆଲୋଚନା ହେଇଛି କିଭଳି ଭାବରେ ଜଗନ୍ନାଥଙ୍କ ସମ୍ପତ୍ତି ପ୍ରତିନିଧି କି ମୋର ପ୍ରଶ୍ନ ଯେ ଏଠି 25 ବର୍ଷ ଖାଲି ପୂର୍ବରୁ ଶାସନ କରି ନଥିଲେ, ଗଲାଥରକ ହାରିଥିଲେ, ମ୍ୟୁନିସିପାଲିଟି ଯଦି ହିସାବ ହେବ ତାହେଲେ 40 ବର୍ଷରୁ ଉର୍ଦ୍ଧ୍ୱ ଧରିକି ପୁରୀ ସହରରେ ବିଜେଡ଼ି ଦଳ, ଜନତା ଦଳ ଏବଂ ପରବର୍ତ୍ତୀ ଥର ବିଜେଡ଼ି ଶାସନ କରୁଛନ୍ତି। ଓ ଯାହା ବସ୍ତେବାବୁ କହୁଥିଲେ ଯେ ଦୀର୍ଘ ଦିନ ଧରି ଆମେ ମଧ୍ୟ ନିଜେ ଲଢ଼େଇ କରିଛୁ, ଯେଉଁମାନେ କି ଏଠି ଯେତେ ଘର ଦ୍ୱାର ପୁରୀ ସହର 90% ଲୋକ ସମ୍ପତ୍ତିର ପାଇଁକି ଆଜି ଦ୍ୱନ୍ଦ୍ୱରେ ଅଛନ୍ତି, ଗରିବ ହୋଇଯାଇଛନ୍ତି, ମାନସିକ ଯନ୍ତ୍ରଣା ଭୋଗୁଛନ୍ତି, ଯେଉଁଗୁଡ଼ାକ କି ଇଏ ଲ ମିନିଷ୍ଟର ରହିଲେ, ବାଚସ୍ପତି ରହିଲେ, ରେଭିନ୍ୟୁ ମିନିଷ୍ଟର ରହିଲେ, ଟୁରିଷ୍ଟ ମିନିଷ୍ଟର ରହିଲେ, କିନ୍ତୁ ପର୍ଯ୍ୟଟନ ମନ୍ତ୍ରୀ ରହିଲେ, କିନ୍ତୁ ହୋଇପାରିଲା ନାହିଁ। ଏବଂ ସେସବୁ ହାରି ବି ମଧ୍ୟ ଗଲେ ସେ ଇସ୍ୟୁ ଉପରେ, ସେଇ ମୁଦ୍ଦା ଉପରେ ମଧ୍ୟ ହେଲେ ଯେ ଜମି ସମସ୍ୟା ସମାଧାନ କରିପାରିଲେ ନାହିଁ। ସେଠି ଲିଜ୍ ଜାଗା ହେଉ, ସିଦ୍ଧ ମହାବୀର ସମ୍ପତ୍ତି କଥା ହେଉ, ଲୋକନାଥ ସମ୍ପତ୍ତି କଥା ହେଉ, 90% ଲୋକଙ୍କର ସମସ୍ତ ସମସ୍ୟା ସମାଧାନ ହୋଇପାରିଲା ନାହିଁ। ଆମେ ମଧ୍ୟ ବାରମ୍ବାର ଆନ୍ଦୋଳନ କରିଛୁ, ତାପରେ ମଧ୍ୟ ପ୍ରତିଶ୍ରୁତି ମିଳିଛି, ଏପର୍ଯ୍ୟନ୍ତ ହେଲା ନାହିଁ। ବଗଲା ଧର୍ମଶାଳାକୁ ଦିଆହେଇଗଲା, ଏବଂ ସେଠି ମହିଳା କୁଟୀରକୁ ଦିଆହେଇଗଲା, ଏଠି ମଠ ଭାଙ୍ଗିଗଲା, ଏବଂ ସବୁଠୁ ବଡ଼ କଥା ହେଉଛି ବର୍ଷେ ହେଲାଣି ବେଦାନ୍ତ ଭର୍ସନା କଲା ଓଡ଼ିଶା ସରକାରକୁ, ମୁଖ୍ୟମନ୍ତ୍ରୀକୁ ଭର୍ସନା କଲା, ଏବଂ ଅନିଲ ଅଗ୍ରୱାଲକୁ 5 ଲକ୍ଷ ଟଙ୍କା ଜରିମାନା କଲା, ଏବଂ ଅପରାଧୀ ଯେଉଁ ଅଫିସରମାନେ ତାକୁ ଜମି ଦେଇଥିଲେ ତାଙ୍କୁ ଗିରଫ କରିବା ପାଇଁ କୁହାଯାଇଥିଲା। ବର୍ତ୍ତମାନ ସୁଦ୍ଧା ମୁଖ୍ୟମନ୍ତ୍ରୀ ନିରବ ଏବଂ ତାଙ୍କର ଅଫିସରମାନେ ନିରବ, ସେମାନେ ଆଦରେ ମୁହଁ ଖୋଲିଲେ ନାହିଁ। ଏବଂ ଯେଉଁଗୁଡ଼ାକି ପୁରୀ ସହର ଲୋକକୁ ମାନସିକ ନିର୍ଯାତନା ଦିଆହେଉଛି, ଉଠା ଦୋକାନୀ ତ ଦୂର କଥା, ଏଠି ଯେଉଁମାନେ ସବୁ ଅଛନ୍ତି ଗରିବ ଲୋକ ଆଜିବେଷ୍ଟ ଘର କରି ଚାଳ ଘର କରିକି, ସେମାନେ ବର୍ତ୍ତମାନ ଲୋନ୍ ଖଣ୍ଡେ ପାଇପାରୁନାହାନ୍ତି, ଝିଅ ବାହାଘର କରିପାରୁନାହାନ୍ତି। ଝିଅ ବାହାଘର କରିପାରୁନାହାନ୍ତି, ଲୋନ୍ କରିପାରୁନାହାନ୍ତି,
ଅଟୋ ରିକ୍ସା ଚଲାଉଛନ୍ତି, ବର୍ତ୍ତମାନ ରିକ୍ସା ବାଲା ହେଇଗଲେ ପୁରୀ ସହର ଲୋକ, ତାଙ୍କ ଜମିର ମର୍ଗେଜ୍ କରିପାରୁନାହାନ୍ତି। ଏହା ଉପରେ ବର୍ତ୍ତମାନ ସୁଦ୍ଧା ପାର୍ଟି କଲେ ନାହିଁ। ଏବଂ ଖାଲି ନୁହେଁ, ମୋର ଆଉ ଗୋଟେ ଶେଷ ପ୍ରଶ୍ନ, ମୋର ଶେଷ ପ୍ରଶ୍ନ, ଯୋଉ ଜାତି ଆପଣଙ୍କର, ଆପଣଙ୍କ ପ୍ରାର୍ଥୀ, ଭଗବାନଙ୍କ କଥା ଶୁଣ, ଆପଣଙ୍କ ପ୍ରାର୍ଥୀ ଯୋଉଦିନ ଟିକେଟ୍ ପାଇଲେ, ତାକୁ ଯେତେବେଳେ ମିଡ଼ିଆ ପଚାରୁଛି ଯେ ଆପଣ ପୁରୀ ସହରରେ କ'ଣ କରିବେ, ସିଏ କହୁଛନ୍ତି ଯେ ପୁରୀ ସହର ସମସ୍ୟା ସମାଧାନ ହେଇଛି, ସିନେମା ହଲ୍ କରିବୁ ପୁରୀ ସହରରେ, ତାଙ୍କ ଶ୍ୱଶୁରଙ୍କର ସିନେମା ହଲ୍, ପୁରୀ ସହର ଲୋକ ମନୋରଞ୍ଜନ କରିବେ, ଏଇଆ କହୁଛନ୍ତି। ଆପଣ ଜନସାଧାରଣଙ୍କ ପାଖରେ ବହୁତ ଦାବି ଉଠିଥିଲା। ତିନୋଟି ପ୍ରସଙ୍ଗ ଅଛି, ମୁଁ ସଂକ୍ଷିପ୍ତରେ ଆପଣଙ୍କୁ ପଚାରି ଦେଉଛି। ଦୁଇ ତିନୋଟି ପ୍ରସଙ୍ଗ ଅଛି। ଏକ, ବେଦାନ୍ତ ପ୍ରମୁଖ ସମସ୍ୟା ରହିଛି, ମୁଖ୍ୟମନ୍ତ୍ରୀଙ୍କୁ ଭର୍ସନା କରାଯାଇଛି, ତା ଉପରେ କୌଣସି ଏବେ ପର୍ଯ୍ୟନ୍ତ ଟିକା ଟିପ୍ପଣୀ ସରକାରଙ୍କ ପାଖରୁ ଆସିନାହିଁ। ଦ୍ୱିତୀୟ କଥା ସାର୍, ଗୋଟେ ବଡ଼ ପ୍ରସଙ୍ଗ ଉଠାଇଲେ ଯେ ଜଗନ୍ନାଥ ଧାମ ଅସ୍ମିତା ଆମର ଓଡ଼ିଆଙ୍କର, ବାହାରେ ଆମେ ବିଶ୍ୱ ଦରବାରରେ ପରିଚୟ ଯାହାକୁ ନେଇକି ପାଉଛେ, ସେଠି ଆମିଷ ମଦ ଭକ୍ଷଣ ଏସବୁ ବନ୍ଦ କରି ଦିଆଯାଇପାରିଲା ନାହିଁ। ଇଏ କଥା ଆପଣ ଆଡ଼େଇ ଯିବେନି ଯେ ପାଞ୍ଚ ବର୍ଷର ବିଧାୟକ ଜୟନ୍ତୀ ଷଡ଼ଙ୍ଗୀ ଥିଲେ, ଚବିଶ ବର୍ଷର ସରକାର ଆପଣଙ୍କ ଖାତାରେ, ତେଣୁ ଇଏ ପରିବର୍ତ୍ତନ ହୋଇପାରିଲା ନାହିଁ କାହିଁକି ସାର୍? ସିଧା ସ୍ପଷ୍ଟ ସଂକ୍ଷିପ୍ତ ଉତ୍ତର। ଠିକ୍ ଠିକ୍ କଥା କହିଛନ୍ତି, କାରଣ ଏଇଟା ଗୋଟେ ପ୍ରକୃତରେ ତୀର୍ଥ ଜାଗା, ମହାପ୍ରଭୁଙ୍କ ଜାଗା, ବିଶ୍ୱର ଠାକୁର ଜଗନ୍ନାଥଙ୍କ ଜାଗା ଏଇଟା, ତେଣୁ ଏଇଠି ଆମିଷ ମୁକ୍ତ ହେବା ଉଚିତ। ଏଇଠି ବଡ଼ଦାଣ୍ଡ ଆମିଷ ମୁକ୍ତି ନିଶ୍ଚିନ୍ତ ନିଶ୍ଚିନ୍ତ ଏଇଟା ଆମିଷ ମୁକ୍ତ ହେବା କଥା। ତେଣୁ ଆପଣ ଆପଣ ଯେଉଁ ଦାବି ଉଠାଉଛନ୍ତି ଏଇଟା ଏକଦମ ବଢ଼ିଆ ଦାବି, ତେଣୁ ଆମେ ସରକାରଙ୍କ ପାଖରେ ମଧ୍ୟ ନିବେଦନ କରିବୁ। ତେଣୁ ଏ ଜନ ଜଗନ୍ନାଥଙ୍କ ଧାମରୁ ଆମିଷ ମୁକ୍ତ ହଉ। ଏବଂ ଯେଉଁ କଥା କହୁଥିଲେ ବେଦାନ୍ତ କଥା କହୁଛନ୍ତି, ମୋର ଛୋଟ ପ୍ରଶ୍ନ, ଆମେ ରାଜନୀତି ଯେତେବେଳେ ଆରମ୍ଭ କରିଥିଲୁ ସେତେବେଳେ ମହେଶ୍ୱର ମହାନ୍ତିଙ୍କ ପାଖରେ ଆପଣ ହିଁ ବେଶୀ ବୁଲୁଥିଲେ, ଆମେ ଦେଖି ଦେଖି ଯାଉଥିଲୁ। ବସ୍ତି ଲୋକଙ୍କ ପାଇଁକା ଯେତେବେଳେ ଗୋଟେ ନିର୍ବାଚନ ମଧ୍ୟରେ ଆସିଥିଲା, ବସ୍ତି ଲୋକଙ୍କ ପାଇଁକା ଆପଣ ଗୋଟେ ଗ୍ରୀନ କଲର ପଟା ବାଣ୍ଟିଦେଲେ, ସେଇ ସମୟଟା ମନେ ଅଛି, ଆପଣ ବହୁତ ସଂଖ୍ୟା ପରିମାଣରେ ଭୋଟଟା ବି ପାଇଥିଲେ, ବୁଝିପାରିଲେ? ସେଇ ପଟା ତାର ମୂଲ୍ୟଟା କ'ଣ ଆପଣ ଆମକୁ ଟିକେ କୁହନ୍ତୁ। ଆଉ ସେ ପଟା ଆମେ ଜାଣିଛୁ ଯେ ସେ ଲୋକ ନେଇକି ଯାଇକି ବ୍ୟାଙ୍କ ବ୍ୟାଙ୍କରେ ଯେଉଁଠି ମର୍ଗେଜ୍ ଥୋଇଲା ବେଳେ ବ୍ୟାଙ୍କ ଲୋକ ଏ ପଟା କ'ଣ, ଏଇଟା କେଉଁଠୁ ଆଇଲ, ଏ ଗ୍ରୀନ ପଟା କ'ଣ? ଉତ୍ତରଟା ମୁଁ ଦଉଛି, ଆକ୍ଚୁଆଲି ଯେଉଁମାନଙ୍କର ଭୂମିହୀନ ମାନେ ଯେଉଁମାନେ ଥିଲେ ବସ୍ତି ବାସିନ୍ଦାମାନଙ୍କୁ ଗୋଟେ ପରିଚୟ ପତ୍ର ଦିଆହେଇଥିଲା, ସେଇଟା ପଟା ନୁହଁ, ପରିଚୟ ପତ୍ର। ଶୁଣନ୍ତୁ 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 ଶୁଣନ୍ତୁ, ନା ନା, ମୁଁ କହିବାକୁ ଚାହେଁ, ମୁଁ କହିଦେବାକୁ ଚାହୁଁଛି, ଶୁଣନ୍ତୁ। ଏ ପରିଚୟ ପତ୍ରରେ ତାଙ୍କ ପିଲାମାନେ ପାଠ ପଢ଼ିପାରୁନଥିଲେ, ପାଠ ପଢ଼ିପାରୁନଥିଲେ, ସେମାନଙ୍କୁ ତାଙ୍କର ଦରକାର ହଉଥିଲା, ସେତେବେଳେ ରେସିଡେଣ୍ଟ ସାର୍ଟିଫିକେଟର ଆବଶ୍ୟକତା ପଡ଼େ, ସେତେବେଳେ ତହସିଲଦାରଙ୍କର ଆବଶ୍ୟକତା ପଡ଼େ, ସେଥିପାଇଁ ସେମାନଙ୍କର ବିଭିନ୍ନ ପ୍ରକାର ସରକାରଙ୍କ ଯୋଜନାରେ ସେମାନେ ଅନ୍ତର୍ଭୁକ୍ତ ହେଇପାରୁଛନ୍ତି, ସେଥିପାଇଁ ଆମେ ଦେଇଛୁ। ତେଣୁ ଏଇଠି କୌଣସି ଏଇଟା ଲୋନ୍ ବ୍ୟାଙ୍କର ବ୍ୟାଙ୍କ ଲୋନ୍ ପାଇଁ ସାର୍, ସେଇଟା ପଟା ଥିଲା, ଆପଣ ଆପଣ ମାନେ ବ୍ୟାଙ୍କ ପରିଚୟ ପତ୍ର ଥିଲା ଲୋକମାନଙ୍କ ପାଇଁ, ଆପଣଙ୍କ ରାଜ୍ୟ ସରକାର ସେଇଟା ଜମି ପଟା ଦେଇଥିଲେ ନା ପରିଚୟ ପତ୍ର? ଦେଖନ୍ତୁ ସେ ପଟାରେ କ'ଣ ଲେଖା ହେଇଛି, ସେ ପଟାରେ କ'ଣ ଲେଖା ହେଇଛି ଆପଣମାନେ ଦେଖନ୍ତୁ। ସେଠି ଆମେ ଜନସାଧାରଣଙ୍କୁ ପଟା ସରକାର ଆପଣ ଆପଣ ଯୋଉଟା କହିଲେ, ଏଇ ଯୋଉ ଯୋଉ ପଟା ଦେଖୁଛନ୍ତି ସେ ପଟା ଭଗବାନ ଭାଇ ସାନ ଭାଇ ଟେବି ହାଲକାରେ ପଚାରିବି, ଏକରେ ତ ଦୁଇ ଆମର ଯେଉଁ ପୁରୀ ସହର ଯିଏ ମାନେ ପ୍ରାର୍ଥୀ ଆମର ଛିଡ଼ା ହେଇଛନ୍ତି ସୁନୀଲ ମାନେ, ତାଙ୍କୁ ଲୋକ ମେନ୍ ହେଲା ମୁଖ୍ୟ ହେଲା ପାଞ୍ଚ, ଆପଣ ମାନେ ଯେଉଁ ଗୀତ ଆମର ପ୍ରଚାର ଗାଡ଼ିରେ ବାଜୁଛି ସେଇଟା ସମ୍ପୂର୍ଣ୍ଣ ଭାବରେ ମିଛ। ବାପାଙ୍କ ନାଁକୁ ନେଇକରି ସିଏ ହେଲା କ'ଣ କହିଲେ ଗୀତଟାକୁ ବଜାଉଛନ୍ତି, ତାଙ୍କର ନିଜର ସବୁ କିଛି ପରିଚୟ ନାହିଁ। ଦୁଇରେ ହେଲା ମୁଁ ଗୋଟେ ପ୍ରଶ୍ନ ପଚାରିବି, ତାଙ୍କର ଗୋଟେ ଆପାର୍ଟମେଣ୍ଟ ମାଳତୀ ପାଟପୁର ବସ୍ଷ୍ଟାଣ୍ଡ ଯେଉଁଠି ହେଲା, ଆପାର୍ଟମେଣ୍ଟ ଆଗ ହେଇଥିଲା ନା ମାଳତୀ ପାଟପୁର ବସ୍ଷ୍ଟାଣ୍ଡ ଆଗ ହେଇଥିଲା? ପ୍ରଥମ ହୋଇଥିଲା ଆପାର୍ଟମେଣ୍ଟ, ତାପରେ ହୋଇଥିଲା ମାଳତୀପାଟପୁର ବସ୍ଷ୍ଟାଣ୍ଡ, ତା ମାନେ ତାଙ୍କ ବାପା ଜାଣିଥିଲେ, ପୁଣି ଜଳାଶୟ ଜାଗାରେ ତାଙ୍କ ବାପା ତା ମାନେ ଜାଣିଥିଲେ ଯେ ଏଇଠି ଆଗକୁ ଗୋଟେ ମାନେ ବସ୍ଷ୍ଟାଣ୍ଡଟା ହେବ। ତାପରେ ଦ୍ୱିତୀୟ, ତାଙ୍କର ଶ୍ୱଶୁର ଜେ କେ ମହାନ୍ତି ଗୋଟେ ହୋଟେଲ ସ୍ୱସ୍ତି ପ୍ରିମିୟମ ଗୋଟେ କରିଛନ୍ତି କେଉଁଠି, ସମୁଦ୍ରକୂଳରେ, ଯେଉଁଠିକି କାହାର ଦଶମ ମହଲାର ଉର୍ଦ୍ଧ ଏବେ ବର୍ତ୍ତମାନ ବିଲ୍ଡିଂ ନାହିଁ, ତାଙ୍କର କେମିତି ବର୍ତ୍ତମାନ ବାର ତାଲାର ବର୍ତ୍ତମାନ ବିଲ୍ଡିଂଟେ ହେଇଛି, ତାହାର ଉତ୍ତରଟି ଟିକେ ଦେବେ କି ଆଜ୍ଞା? ଶୁଣନ୍ତୁ, ଯେଉଁ କଥା ପ୍ରଥମେ ପଚାରିଲେ ମୁଁ ଆପଣମାନଙ୍କୁ ପ୍ରଶ୍ନ ନେଇଯିବି, କୁହନ୍ତୁ ଆଜ୍ଞା। ଏ ଯେଉଁ ପଟା ଦେବା ବୋଲି କହୁଛନ୍ତି ନେଳିଆ ବାନା, ଏ ତାମିଲନାଡ଼ୁକୁ ଯିବା ପାଇଁ ଏଇଟା ଆଜ୍ଞା ହେଇଛି, ଏ ଯେଉଁ ନେଳିଆ ବାନା ତାମିଲନାଡ଼ୁ ଯାଅ, ପରିଚୟ ହେଲା ତମର ଓଡ଼ିଆ ନୁହଁ, ତମେ ତାମିଲ ଓଡ଼ିଆ ନୁହଁ, ତମେ ତାମିଲ ଓଡ଼ିଆ, କିନ୍ତୁ ତମ ପରିଚୟଟା ହେଲା ତାମିଲ ଓଡ଼ିଆ, ସେଥିପାଇଁ ଗୋଟେ ନେଳିଆ ବାନା ଧରେଇଛନ୍ତି ଆଜ୍ଞା। ଆଉ ଏ ଯେଉଁ କହୁଛନ୍ତି ଜମି ପଟା ଆପଣଙ୍କୁ ମିଳେ ନାହିଁ ଆଜ୍ଞା, ଜମି ପଟା କାହାକୁ ଦେବେ? ମୁଁ ଆପଣଙ୍କ ପାଖକୁ ଗଲେ ସେ ପଟାଟାକୁ ଧରିକି ଯେଉଁ ନେଳିଆ ବାନାଟାକୁ, ଆପଣ କହୁଛନ୍ତି ତମେ କିଏ ସେଇ କେଉଁଠୁ ଆଣିଛ?
ଆଉ ଆଜ୍ଞା ଗୋଟିଏ କଥା, ଏଇ ଯୋଉ ଆମର ତାମିଲି ବାବୁ ଆସୁଛନ୍ତି ରାତି 4ଟାରୁ କଣ ପାଇଁ ଆସୁଛନ୍ତି? ଏମାର ମଥରେ ଆଜ୍ଞା ଏତେ ରୂପା ଇଟା ମିଳିଲା, ସରକାର ତାକୁ ପାଇଲେ, ଇଏ ରାତାରାତି ଆଜ୍ଞା ଏତେ ଇଟା ଏତେ ଖଣି ଥିଲା ତା ଭିତରେ ଯେ ରାତାରାତି ଖୋଳା ହେଲା, 5 ଫୁଟ ଲେଖା ଖୋଳା ହେଲା ଆଜ୍ଞା, 1200 ସ୍କୋୟାର ଫୁଟ ଖୋଳା ହେଇଗଲା, ସେ ରାତାରାତି କାହିଁ ବନ୍ଦ ହେଇଗଲା? ତାମିଲି ବାବୁ ଆସିଲା ପରେ ବନ୍ଦ ହେଇଯାଉଛି ଆଜ୍ଞା? ଆମର ଓଡ଼ିଆ ଲୋକ ଏଠି କେହି ନାହାନ୍ତି? ପୁରୀ ସହରରେ ଏତେ ଲୋକ ଥିଲେ କାହିଁ ସର୍ବଦାନ କଲେନି? କ୍ୟାମେରା ପକେଇଥାନ୍ତ, ଖୋଳିଥାନ୍ତ, ଦେଖିଥାନ୍ତ, ସେ ଲୋଟିକିରି ନେଲ କେତେ? ଯାହା ତ ଏଇଟା ନେଇଗଲ ନେଇଗଲ, ପାଣ୍ଡିଆକୁ ଆଣିକି ଏଠି ରାତି 4ରୁ ଖୋଳିଦେଲ, ପୁଣି ମୁଜିଦେଲ, କେତେ ଆପଣ ବି କେତେ ଭାଗ ପାଇଛନ୍ତି ମୁଁ ବି ଜାଣିପାରୁନି। କିଛି ଖଣ୍ଡେ ଝିଅ ଟିକେ ଗରିବ ଲୋକ ଆଜ୍ଞା, ଏଇଠି ଆଉ ଗୋଟିଏ ଆଜ୍ଞା ଗୋଟାଏ, ଏଇଠି ଏଇଠି ଆଜ୍ଞା ପୁରୀ ସହରରେ ଯୋଉ କହିଲେ, ପୁରୀ ସହରରେ ଏଇ ଯୋଉ ଦୋକାନୀ ମାନଙ୍କୁ 15,000 ଦେଲେ, କୋଉଠୁ ଆଣିକିରି ଦେଲେ? ଆପଣଙ୍କ ପକେଟରୁ ଦେଇଛନ୍ତି? ସାରା ଓଡ଼ିଶାରେ ଖଣ୍ଡେ ଖଣ୍ଡେ ଟଲି ଦିଏରେ ଭିକ ମଗେଇଲେ ଠାକୁରଙ୍କୁ, ଏଇ ଠାକୁର ଏଇ ନବୀନ ବାବୁ ପାଣ୍ଡିଆ ବାବୁ ଭିକ ମଗେଇଲେ, ଯୋଉ ଚାଉଳ ନଡ଼ିଆ ଯୋଉ ଲୋକମାନେ 1,000, 2,000, 5,000 ଦେଇ, କାରଣ ଭକ୍ତ ଆଜ୍ଞା ସେ ଦେବେ, କିନ୍ତୁ ଏମାନେ ଆଣିକି ଚଳୁ କଲେ, ମଦ ମାଂସ କରିକିରି ସବୁ ଗୋଟେ ଗୋଟେ ଦୂରରେ ଅସାଇବ ଅଷ୍ଟାଣ୍ଡ କଲେ, ସେଠି ମଦ ମାଂସ ଉଡ଼େଇଲେ, ଆଉ ସବୁ ତ ଲୁଟି ନେଲେ। ସେ ରତ୍ନ ଭଣ୍ଡାର ହଉ ବା ଚାରିଦ୍ୱାର ଖୋଲିବା ହଉ, ଜଗନ୍ନାଥ ନେଇ ବହୁ ରାଜନୀତି ଓଡ଼ିଶା ରହୁଛି ଆଜ୍ଞା, କିନ୍ତୁ ଆଉ 5 ବର୍ଷ ଜଗନ୍ନାଥଙ୍କୁ ସବୁ ରାଜନୀତି ଦଳ କ୍ଷମତାରେ ଗଲା ପରେ ଭୁଲି ଯାଉଛନ୍ତି। ଜଗନ୍ନାଥ ଭକ୍ତ ପାଇଁ କିଛି ହେଉନି କି ଜଗନ୍ନାଥ ପାଇଁ କିଛି ହେଉନି। ଆଉ ଗୋଟିଏ ବଡ଼ କଥା କହିବି, ଯେଉଁ ଭକ୍ତମାନେ ପୁରୀ ଆସୁଛନ୍ତି, ଆପଣ ଯେତେ ତୀର୍ଥକ୍ଷେତ୍ର ଯିବେ ସବୁଠି ଭକ୍ତଙ୍କ ପାଇଁ ମାଗଣା ଧର୍ମଶାଳା ଅଛି, ମାଗଣା ପ୍ରସାଦ ସେବନ ବ୍ୟବସ୍ଥା ଅଛି, ସେଠି ମାଗଣା ପରିବହନ ବ୍ୟବସ୍ଥା ଅଛି। ଏଠି ଗୋଟିଏ ବଗଲା ଧର୍ମଶାଳା ବଡ଼ ଦାଣ୍ଡରେ ଥିଲା, ଜଣେ କହ୍ନେହାଲାଲ ବଗଲା ତାକୁ ତିଆରି କରି ଭକ୍ତମାନେ ମାଗଣା ରହିବା ପାଇଁ ଦାନ କରିଥିଲେ, ଜିଲ୍ଲାପାଳ ହେଉଛନ୍ତି ତା'ର କେୟାର ଟେକର। ଆମେ ଦେଖିଛୁ ସେଠି 500 ଟଙ୍କାର ଗୋଟେ ବାହାଘର ହୁଏ, 20 ଟଙ୍କା ଲୋକ ରୁମ୍ ନିଅନ୍ତି, 100 ଟଙ୍କାର ହଲ୍ଟେ ମିଳେ ସୁବିଧାରେ ସହଜରେ। ନିଶ୍ଚିତ ଭାବରେ ଆପଣ ବଗଲା ଧର୍ମଶାଳାରେ 20 ଟଙ୍କାରେ କୋଟରୀ ଭଡ଼ା ମିଳେ, ଆଉ ଭାରତବର୍ଷରେ କେଉଁଠି 20 ଟଙ୍କାରେ ଆପଣ ପାଇବେ ନାହିଁ। ଆପଣ ପରିକ୍ରମା ମାର୍ଗରେ କିଛି ପ୍ରଭାବଶାଳୀ ଲଜିଂ ହୋଟେଲ ମାଲିକଙ୍କୁ ଥଇଥାନ କରିବା ପାଇଁ, କିଛି ବରିଷ୍ଠ ଅଧିକାରୀଙ୍କ ବେନାମୀ ସମ୍ପତ୍ତିକୁ ଥଇଥାନ କରିବା ପାଇଁ ରାଜ୍ୟ ସରକାର ବଗଲା ଧର୍ମଶାଳାଟାକୁ ଖଣ୍ଡ ଖଣ୍ଡ କରି ବିକିଦେଲେ। ଶୁଣନ୍ତୁ ମ୍ୟାଡ଼ାମ, ଖଣ୍ଡ ଖଣ୍ଡ କରି ବିକିଦେଲେ, ବିଜେଡ଼ି ସରକାର ବିକିଲେ, ବିଜେପି ସେତେବେଳେ ଯିଏ ରାଜ୍ୟ ସଭାପତି ଥିଲେ ଆପଣ ସମୀର ମହାନ୍ତି, ବର୍ତ୍ତମାନର ବିଧାୟକ, ଏମାନେ ସେଠି ଆନ୍ଦୋଳନ ଆରମ୍ଭ କଲେ ବଗଲା ଧର୍ମଶାଳା ସାମ୍ନାରେ। ଏମାନେ କହିଲେ ଯେପର୍ଯ୍ୟନ୍ତ ବଗଲା ଧର୍ମଶାଳା ଜମି ନ ଫେରିଛି ଏ ଆନ୍ଦୋଳନ ଚାଲିବ, ଆମେ ଆନ୍ଦୋଳନ ହଟିବୁ ନାହିଁ। କିନ୍ତୁ ମୋର ଗୋଟିଏ ପ୍ରଶ୍ନ ସେ ବନ୍ଧୁମାନଙ୍କୁ, ବିଜେଡ଼ି ସରକାର ତ କ୍ଷମତାର ଦୁରୁପଯୋଗ କରି ଧର୍ମଶାଳା ଜମି ବିକିଦେଲେ, ବିଜେପି ହଠାତ୍ 10 ଦିନ ଆନ୍ଦୋଳନ କାହିଁକି ବନ୍ଦ କରିଦେଲା? ସାର୍ ଭାରତୀୟ ଜନତା ପାର୍ଟିକୁ ଇଏ ପ୍ରଶ୍ନ। ଦେଖନ୍ତୁ ଆଜ୍ଞା, ପ୍ରଥମ ଥିଲା ଭକ୍ତି ଆଜ୍ଞା, ମୁଁ ଧନ୍ୟବାଦ ଦେବି, ସେ ବଗଲା ପାଇଁ ସେ କେସ୍ କରିଛନ୍ତି, ତାଙ୍କ ସହିତ ବି ସମ୍ବିତ ପାତ୍ର ବି ଆମର କେସ୍ କରିଥିଲେ, ତା ସହିତ ବଗଲା 10 ଦିନର 28 ଦିନ ଧାରଣା ଦେଇଛୁ କି ଯା ଭୁଲି ଯାଉଛନ୍ତି ବା ତାଙ୍କର ମଧ୍ୟ ଯେହେତୁ ବିଜେଡ଼ିକୁ ମାଡ଼ ହେଉଥିଲା ସେ ଡାଇବେଟିକ୍ ମୋ ପାଇଁ ପଠେଇଲେ କି 10 ଦିନର 28 ଦିନ ଧାରଣା ଦେଇଛୁ, କୌଣସି ଦଳ ଦେଇନି ଆମେ ଦେଇଛୁ। ତା ସହିତ ପଦଯାତ୍ରା କରି ଉତ୍ତର ପ୍ରଦେଶ ନବୀନ ନିବାସ କଲାବେଳକୁ ଉତ୍ତରଠାରେ ଆମକୁ ଜବରଦସ୍ତି ଅଟକେଇକି ଆମକୁ ଜୋର ଜବରଦସ୍ତି ବସ୍ରେ ଲଦି ବାହାର କରାଗଲା। ଏବେ ମଧ୍ୟ ଧଉଳି ଥାନାରେ ଆମ ନାଁରେ କେସ୍ କରୁଛୁ କି ବିଜୁ ଜନତା ଦଳ ବା କୌଣସି ନାଁରେ କେସ୍ କରୁନି, ଆମ ନାଁରେ ଆମ ବିଧାୟକ ନାଁରେ ଆମେ କରୁଛୁ। ଶୁଣନ୍ତୁ ଆଜ୍ଞା, ତାପରେ ଶୁଣନ୍ତୁ, ବଗଲା ଜମିରେ କେସ୍ ଚାଲିଥିଲା ବେଳେ ଷ୍ଟେଟ୍ରେ ଥିଲା ମଧ୍ୟ ଏଇ ଦଳର ଲୋକମାନେ ବା ଏଇ ଏଇ ସରକାର ଏଇ ପୋଲିସ ଅଣ୍ଡାରେ ଲୋକ ଯାଇକି ଆଜ୍ଞା ସାକ୍ଷୀ ଅଛନ୍ତି, ସେଠି ଆଜ୍ଞା ଶୁଭ ଦେଲାବେଳେ ମୁଁ ଲଢ଼ିଛି, ସେଠି ଓ ଟିଭିଟି ଆରମ୍ଭ କରି ପ୍ରତି ଟିଭି ଦେଖିଛନ୍ତି, ମୁଁ ନିଜେ ପର୍ସନାଲ ଯାଇକି ଭାରତୀୟ ଜନତା ପାର୍ଟିର ପ୍ରତିନିଧି ସେଠି ଲଢ଼ିଛି ଆଉ ସେ କେସ୍ ବି ଖାଇଛି ଆଜ୍ଞା ମୁଁ, ତେଣୁ ସିଏ କ'ଣ କହିବେ ଲଢ଼ିନୁ ଭାରତୀୟ ଜନତା ପାର୍ଟି ପ୍ରତିଟି ବିଷୟରେ, ଆପଣ ଚାରିଦୁଆରରେ ହଉ, ଉଠା ଦୋକାନୀ ହଉ, କି ଯେତେବେଳେ ବିଚ୍ରେ ବାହାର କରିବା ପାଇଁ ପ୍ଲାନିଂ କରିଥିଲେ, ଇଚ୍ ଆଣ୍ଡ ଏଭ୍ରି କେସ୍ରେ ଭାରତୀୟ ଜନତା ପାର୍ଟି ପୁରୀର ସମସ୍ତ ଇସ୍ୟୁରେ ଲଢ଼ିଛୁ, ଇଭିନ୍ କି ଫନି ପାଇଁ ହଉ କି ବଗଲା ଜମି ପାଇଁ ହଉ, ସବୁ ସମୟରେ ସବୁଠି ଲୋକଙ୍କ ପାଖରେ ଛିଡ଼ା ହେଇଛୁ ଆଉ ଲଢ଼ିଛୁ। ଏକଥା ମୁଁ କହିବିନି, ପୁରୀ ବାସୀ ପଚାରୁ ଲଢ଼ିଛୁ ଆଉ କେସ୍ ବି ଖାଇଛୁ ଆଜ୍ଞା। କଂଗ୍ରେସର ପ୍ରତିକ୍ରିୟା ମଧ୍ୟ ନେବା, ଆପଣଙ୍କୁ ଉତ୍ତର ଦେବେ ଭଗବାନ ବାବୁ। ସାର୍, ଇଏ ଯେଉଁ ବିଜେଡ଼ି ବିଜେପି କଂଗ୍ରେସ ଇଏ କଳି ଭିତରେ, କିନ୍ତୁ ଲୋକଙ୍କର ମୌଳିକ ସମସ୍ୟା, ଲୋକଙ୍କର ମୌଳିକ ପ୍ରସଙ୍ଗ ଏସବୁ ରହିଛି, ୟାକୁ ହଟେଇବା ପାଇଁ କଂଗ୍ରେସ କ'ଣ କେତେଥର ମୁଦା ଉଠେଇଛି ଏଇ ପୁରୀ ବିଧାନସଭା କ୍ଷେତ୍ରରେ? ସମୀକ୍ଷକ କହୁଥିଲେ 40 ବର୍ଷ ଭିତରେ କଂଗ୍ରେସ ନାହିଁ, ରାଜନୈତିକ ସମୀକ୍ଷା କହୁଥିଲେ 40 ବର୍ଷ ଭିତରେ କଂଗ୍ରେସ ନାହିଁ। ଆପଣ ଯାହା ପୁରୀ ସହରରେ ଦେଖୁଛନ୍ତି, ପୁରୀର ବସ୍ଷ୍ଟାଣ୍ଡ ଦେଖନ୍ତୁ, ପୁରୀର ସଂସ୍କୃତ ବିଶ୍ୱବିଦ୍ୟାଳୟ ଦେଖନ୍ତୁ, ଆଜିର ଯେଉଁ ଜମି ଅଧିଗ୍ରହଣ ହୋଇ ପାଚିରି ବୁଲିକିରି ସେଠାରେ ଜାଗା ଥିଲା ଷ୍ଟାଡ଼ିୟମ ହୋଇଛି, ତା ବି ଦେଖନ୍ତୁ, ଏସବୁ କଂଗ୍ରେସ କରିଛି।
ନିଶ୍ଚିତ ଭାବରେ ଆଉ ତା ଦୀର୍ଘ ଦିନ ପୂର୍ବରୁ ହେଇଛି ଓକେ ଦୀର୍ଘ ଦିନ ପୂର୍ବରୁ କରିଛି କରିନି କ'ଣ କଂଗ୍ରେସ କରିଛି କିନ୍ତୁ କଂଗ୍ରେସର କଂଗ୍ରେସ ଦଳ ଉପେକ୍ଷା ପାଇଛି ଓକେ ଠିକ୍ ଅଛି ଆପଣ ଯେଉଁ ଭାଇ ପ୍ରଶ୍ନଟି ଥିଲା ଟିକେ ପ୍ରଶ୍ନଟି ଯେଉଁ ଥିଲା ଟିକେ ସଂକ୍ଷିପ୍ତରେ କରିବେ ମୋର ଭଗବାନ ଭାଇଙ୍କ ପ୍ରଶ୍ନ ଥିଲା ଏଇଆ ଯେ ଯେଉଁଟା ଆମର ହେଇଛି ବର୍ତ୍ତମାନ ମାଳତୀପାଟପୁର ବସ୍ଷ୍ଟାଣ୍ଡ ସେ ପ୍ରଶ୍ନଟା ବର୍ତ୍ତମାନ ବହୁତ ବଙ୍କା ଟଙ୍କା ହେଇକିରି ବର୍ତ୍ତମାନ ଭୁଲିଗଲେ ଆପଣ ମାଳତୀପାଟପୁର ବସ୍ଷ୍ଟାଣ୍ଡ ସେଇଟା ପଛରେ ହେଲା ନା ମହେଶ୍ୱର ମହାନ୍ତିଙ୍କର ପୁଅ କିମ୍ବା ମହେଶ୍ୱର ମହାନ୍ତିଙ୍କର ଯେଉଁ ଦାୟତ ଯିଏ କରିଛନ୍ତି ସେ ଆପାର୍ଟମେଣ୍ଟ ଅଟାଳିକ ବିରାଟ ଅଟକାଳିଆ ସେଇଟା ଆଗ ହୋଇଥିଲା ନା ମାଳତୀପାଟପୁର ବସ୍ଷ୍ଟାଣ୍ଡ ଆଗ ହୋଇଥିଲା ପ୍ରଥମ ପ୍ରଶ୍ନ ନମ୍ବର ୱାନ୍ ଦୁଇ ସମୁଦ୍ର କୂଳରେ ପୁରୀ ହୋଟେଲ ଭଳିଆ ହୋଟେଲ ସିଏ ବର୍ତ୍ତମାନ ବି ଯେତିକି ହାଇଟ୍କି ଯାଇନଥିବ ବର୍ତ୍ତମାନ ସେଇଟା ଗୋଟେ ହୋଟେଲ ସ୍ୱସ୍ତି ପ୍ରିମିୟମ୍ ତିଆରି ହେଇଛି କେଉଁଠି ଆମର ଯେଉଁ ଲାଇଟ୍ ହାଉସ୍ ଡେଇଁଲା ପରେ ସେଇଟା କେମିତି ହେଲା ଏଡ଼େ ବଡ଼ ହୋଟେଲ ତାକୁ ଶୁଭ କିଏ ଦେଇଥିଲା ତାକୁ କେମିତି ଅନୁମତି ମିଳିଲା ସେ ତାର ଉତ୍ତରଟା ଦେଇ ଦିଅନ୍ତୁ ନାହିଁ ଏତେ ବଡ଼ ହୋଟେଲ କାହିଁକି ହେଲା ବୋଲି ଲୋକ ପ୍ରଶ୍ନ କରୁଛନ୍ତି କିନ୍ତୁ ଯେଉଁ କଥା ସାନ ଭାଇ ସୁଧାଂଶୁ ପଚାରୁଛି ଏଇଟା ଜନସାଧାରଣଙ୍କର ପ୍ରଶ୍ନ ଯେ ଯେ ମାଳତୀପାଟ ପୂର୍ବରୁ ଆଗୁଆ ବସ୍ଷ୍ଟାଣ୍ଡ ହେଲା ନା ଆଗୁଆ ଆପାର୍ଟମେଣ୍ଟ ହେଲା ଦେଖନ୍ତୁ ଜଳାଶୟ କି ସେଇଟା କେଉଁ ସହାୟ ସେଇଟା ମୁଁ ଭାବୁଛି କେତେବେଳେ ଆପଣମାନେ ସୁନୀଲ ବାବୁ ଯିଏ ତାଙ୍କର ଓନର ଯିଏ ଥିବେ ତାଙ୍କୁ ପଚାରିବେ ନହେଲେ ତାଙ୍କ ବାପା ଯେତେବେଳେ ମହେଶ୍ୱର ମହାନ୍ତି ଥିଲେ ତାଙ୍କୁ ଦେଇଥିଲେ ଭଲ ହେଇଥାନ୍ତା କାହିଁକିନା ମୁଁ ତାଙ୍କର ସେ ଉପରେ ମୁଁ କହିପାରିବି ନାହିଁ ମୁଁ ବିଜୁ ଜନତା ଦଳର ନବୀନ ପଟ୍ଟନାୟକଙ୍କର କ'ଣ ଯୋଜନା ତା ଉପରେ ଯଦି ପଚାରିବେ କହିବି ଏଠି ଯଦି ଶୁଣନ୍ତୁ ନା ନା ତାଙ୍କ ସେ ଭାଇ ଜାଣିବା ଦରକାର ତେଣୁ ଆପାର୍ଟମେଣ୍ଟ କେବେ ହେଲା କ'ଣ ହେଲା ମୁଁ କହିପାରିବିନି କିନ୍ତୁ ପ୍ରକୃତରେ ଆଗ ଆପାର୍ଟମେଣ୍ଟ ହେଇଛି ତାପରେ ଆମର ବସ୍ଷ୍ଟାଣ୍ଡ ହେଇଛି ଓକେ ଠିକ୍ ଅଛି ଆପଣ ପ୍ରଶ୍ନ ଭାଇ ଏଇଟା ସରକାରଙ୍କୁ କୋଶ୍ଚିନ୍ ଏଇଟା ଆଉ କି ସରକାରଙ୍କୁ କୋଶ୍ଚିନ୍ 1300 କୋଟି ଟଙ୍କାରେ ବ୍ୟାଗ୍ ତିଆରି ହେଲା 14 ସୂତା ମିଲ୍ ବନ୍ଦ ଚିନି କଳ ବନ୍ଦ ଆଖୁ ଖାଲି କ ଆମେ ପେଡ଼ିକିରି ଖାଇବୁ ଆଉ ଚିନିଟା ବୋଧେ ବାହାରୁ ଆସିବ ଆଉ ଏଇ ଯେଉଁ ବ୍ୟାଗ୍ଟା ତିଆରି ହେଲା ସେ ବୋଧେ ବାହାରୁ ଆସିବ ବମ୍ବେରେ 50 ଟଙ୍କାରେ ବିକ୍ରି ହେଲା କାଲକାଟାରେ 150 ଟଙ୍କାରେ ବିକ୍ରି ହେଲା ଆଉ ବ୍ୟାଗ୍ ଆମକୁ ତ ଦେଇନ ତମେ ବ୍ୟାଗ୍ କାହିଁ ବିକୁଥିଲ ଆମକୁ ଗୋଟେ ଗୋଟେ ଦେଲନି ପରିବା ଆଣିଥାନ୍ତୁ ଭାଇ ଏଇଟା ସରକାରଙ୍କୁ କହିଛି ତମକୁ ନୁହଁ ବିକ୍ରି ହେବା କଥା କହୁଛନ୍ତି ସେଇଟା ଆମ ପାଖରେ ତଥ୍ୟ ନାହିଁ ଲୋକଙ୍କର ସେବା ପାଇଁ ଯଦି ଯୋଉ ଲୋକ ନେଇକି ବିକ୍ରି କରିଥିବ ଯଦି ଯୋଉ ମୋର ଦୁଇ ଦଳଙ୍କଠୁ ପ୍ରଶ୍ନ ଅଛି ପ୍ରଥମ ଗୋଟେ କଂଗ୍ରେସ ସେକେଣ୍ଡ ହେଲା ବିଜୁ ଜନତା ଦଳ ପ୍ରଥମ କଂଗ୍ରେସରୁ ପ୍ରଶ୍ନ ହେଉଛି ଆପଣଙ୍କ ନେତା 4 ବର୍ଷ 11 ମାସ କେଉଁଠି ଶୋଇଥାନ୍ତି ଆଉ ଲାଷ୍ଟ ମାସେ ଆସିକି ଯେଉଁ ଉମାବୁ ଆସିକି ଯେଉଁ ଲଢୁଛନ୍ତି କେଉଁ ଉଦ୍ଦେଶ୍ୟରେ ଏବଂ କାହା ସ୍ୱାର୍ଥରେ ଏବଂ କାହାଠୁ କେତେ ନେଇକି ଆସୁଛନ୍ତି ସେଇଟା ପ୍ରକାଶ କରନ୍ତୁ ଦ୍ୱିତୀୟ କଥା ମୁଁ ବିଜୁ ଜନତା ଦଳଙ୍କ ପ୍ରତିନିଧିକୁ ପଚାରିବାକୁ ଚାହୁଁଛି ସୁନୀଲ ବାବୁ ଯିଏକି ଏଥରକ ଠିଆ ହେଇଛନ୍ତି ତାଙ୍କୁ ପ୍ରତିନିଧିତ୍ୱ କରୁଛନ୍ତି କ'ଣ ବିଜୁ ଜନତା ଦଳ ଏତେ ଅପାରଗ 25 ବର୍ଷ ସରକାର ଥାଇକି କି ଗୋଟେ ଯେତେବେଳେ ଗୋଟେ ଦିବଂଗତ ନେତାର ମାନେ ଏଠି ମାନେ ରିହାନ୍ତି ହେଲା ତାପରେ ଆଉ କେହି ତାଙ୍କ ଦଳରେ ମିଳିଲେନି ବାପର ପୁଅ ତାହା ପୁଅ ତାହା ପୁଅ ଏଇଟା କେତେ ଦିନ ଚାଲିବ ଏଇଟା କେତେ ଦିନ ଚାଲିବ ତାର ଉତ୍ତର ଦେବେ କେଉଁ କ୍ୱାଲିଫିକେସନରେ ତାକୁ ସେ ଟିକେଟ୍ ପାଇକି ଆଜି କହୁଛନ୍ତି ମୁଁ ବିଧାୟକ ହେଇକି ପୁରୀର ବିକାଶ କରିବି ତାଙ୍କର କ୍ୱାଲିଫିକେସନ କ'ଣ ବର୍ତ୍ତମାନ ବିଧାୟକ ସେ ଗୋଟେ କାଉନସିଲରରୁ 40 ବର୍ଷ ମାଝି ଆଜି ବିଧାୟକ ହେଇଛନ୍ତି କିନ୍ତୁ ତାଙ୍କ ବିରୋଧରେ ଯିଏ ଲଢୁଛନ୍ତି ଜଣେ ହେଲା ବାପର ପୁଅ ଆଉ ଜଣେ ହେଲା ଗୁମାସ୍ତ ଯିଏ ମାସକ ପିଏ ଆସୁଛି ତା ବେପାର କରିବା ଓକେ ସାର୍ କଂଗ୍ରେସ ଆଗ ଉତ୍ତର ଦଉ ତାପରେ ବିଜେଡି ପାଖକୁ ଯିବେ ଆପଣ କିଛି କାମ କରନ୍ତି ନାହିଁ ଲାଷ୍ଟ 2 ମାସ 3 ମାସ ଆସନ୍ତି ବୋଲି ଲୋକ କହୁଛନ୍ତି ମୁଁ କହୁନି ସାର୍ ଧୈର୍ଯ୍ୟ ଧରନ୍ତୁ ଶୁଣନ୍ତୁ ଆଜ୍ଞା ଯେତେ ଅନୁଷ୍ଠାନ ପୁରୀରେ ହେଇଛି ସମସ୍ତ ଅନୁଷ୍ଠାନ କଂଗ୍ରେସ ସରକାର ସମୟରେ ହେଇଛି ପୁରୀ ସହରରେ ବିଧାୟକ ନଥିକି ମଧ୍ୟ ଉମା ବଲବ୍ରତ ପୁରୀରେ ଆନ୍ଦୋଳନ କରିଛନ୍ତି ଭୁବନେଶ୍ୱରରେ ଆନ୍ଦୋଳନ କରିଛନ୍ତି ଦିଲ୍ଲୀରେ ଆନ୍ଦୋଳନ କରିଛନ୍ତି ଆନ୍ଦୋଳନ ମଧ୍ୟ ଆନ୍ତର୍ଜାତିକ ଯେଉଁଠି ଆମେରିକା ନୁହେଁ ଲଣ୍ଡନରେ କରିଛନ୍ତି ବନ୍ଧୁକ ମୋର ବାସ୍ତବ ମୁଦ୍ଦା ହେଲା ଏହା ଯେ ପୁରୀରେ ଆମର ଗୋଟେ ମେଡ଼ିକାଲ ଅଛି ଆମର DHS ଅଛି ଆପଣ ଜାଣିଛନ୍ତି ଆମର ଟିକେ ବି କେଉଁଠି ଖଣ୍ଡିଆ ଖାବରା ହେଇଗଲେ ଆମକୁ ସେ ଡାଇରେକ୍ଟ କଟକ ରେଫର କରନ୍ତି 24 ବର୍ଷ ସରକାର ପୁରୀ ମେଡ଼ିକାଲ ଆପଣ ଯିବେ ବି ଆଜି ଏକ୍ସରେ ମେସିନ୍ କାମ ଦେଉନି ଆଜି ଆପଣ ଯିବେ ଅଲ୍ଟ୍ରାସାଉଣ୍ଡ ଯିବେ ସେଠି ଲମ୍ବା ଲାଇନ୍ ଲାଗିଛି ବାସ୍ତବ ମୁଦ୍ଦା ହେଲା ସେଇଟା ବର୍ତ୍ତମାନ ତାର ତାକୁ କେହି ଆଜି ପର୍ଯ୍ୟନ୍ତ କଲେନି ବାକି ସିଏ ଗୋଟେ ପ୍ରଶ୍ନ ରହିଲା ଆମର ସରକାରୀ ଦଳଙ୍କୁ ବାକି ଆଉ ଗୋଟେ କ'ଣ ଆପଣ ମୁଁ ଯେଉଁ ବର୍ତ୍ତମାନ ଆପଣ ଯେଉଁଟା ଆମେ ଛିଡ଼ା ହେଇଛେ ରାତି 11ଟାରେ ଆପଣ ଆସିବେ କି 12ଟାରେ ଆସିବେ ଆପଣ ଦେଖିବେ ବିଭିନ୍ନ ବିଭିନ୍ନ ଯାତ୍ରୀଠୁ ଆରମ୍ଭ କରିକି ମାନେ କୁଆଡ଼େ କୁଆଡ଼େ ଦୂରଦୂରାନ୍ତ ଲୋକ ଆସିକି ରୋଡ଼ରେ ଶୋଉଛନ୍ତି
ଏଇଠି ଗୋଟେ ଧର୍ମଶାଳାଟେ ନାହିଁ, ଏଇଠି ଗୋଟେ ଧର୍ମଶାଳାଟେ ନାହିଁ, ଆପଣ ଦେଖିବେ ରାତି ଆପଣ ରାତି 12 ହଉ କି ଗୋଟେ ଆପଣ ନିଜେ ଦେଖିବେ ବାଲିରେ ଶୋଇଥିବେ, ସେଠି ଗୋଟେ ଧର୍ମଶାଳା ଆଜି ମଧ୍ୟ ହେଇପାରିଲାନି। ଖାଲି ପରିକ୍ରମା ପ୍ରକଳ୍ପ କରି 4,200 କୋଟି ଟଙ୍କା ଖର୍ଚ୍ଚ କଲେ କିଛି ଲାଭ ହେଲା ଏବେ ନିଜେ କୁହନ୍ତୁ ଆଜ୍ଞା। ବାକି ଆଉ ବାକି ଉଠା ଦୋକାନୀକି ଆପଣ ଥଇଥାନ କରିବେ ବୋଲି କହିଲେ, ଉଠା ଦୋକାନୀ କେତେ ଥଇଥାନ ମୋତେ କୁହନ୍ତୁ, କେତେ ତାଙ୍କ ସର୍ଭେ ହେଲା ଆଉ କେତେ ସେମାନେ ନ୍ୟାୟ ପାଇଲା କୁହନ୍ତୁ ଟିକେ। ଆପଣ ଯଦି ଆପଣ ବି କହିଲେ ଯେ ଇଲେକ୍ସନ ପରେ ତାଙ୍କ କଥା ବୁଝିବେ ବୋଲି, ଆଉ କେତେ ଦୂର ବୁଝିବେ? ଯଦି ଆପଣ ଗୋଟେ ପ୍ରତିଶ୍ରୁତି ଦିଅନ୍ତୁ ତାଙ୍କୁ ଯେ ବର୍ତ୍ତମାନ ଉଠା ଦୋକାନୀ ତାଙ୍କ ସାଙ୍ଗମାନେ ଆବାହକ ମାନେ ବୋଲିଛନ୍ତି, ଆମର ତ ଚନ୍ଦ୍ରଶେଖର ସ୍ୱୟଂ ସ୍ୱାସ୍ଥ୍ୟ ମହାବିଦ୍ୟାଳୟ ଅଛି ଆଜ୍ଞା। 1944 ମସିହାରେ ଏଠି ଯେତେ ବନ୍ଧୁ ବସିଛନ୍ତି ପ୍ରାୟ ସେଠାର ଛାତ୍ର ସମସ୍ତଙ୍କ ଭାବାବେଗ ସହ SS କଲେଜ ଜଡ଼ିତ। 1944 ମସିହାରେ ଗୋଟିଏ ଦିନରେ ଓଡ଼ିଶା ସରକାର 4 କଲେଜ କରିଥିଲେ, ପୁରୀ SS କଲେଜ, ଫକୀରମୋହନ କଲେଜ, GM କଲେଜ, ରାଜେନ୍ଦ୍ର କଲେଜ। 2015 ମସିହା ଠାରୁ BJD ସରକାର ଅନ୍ୟ 3 କଲେଜକୁ ବିଶ୍ୱବିଦ୍ୟାଳୟ ଘୋଷଣା କରିସାରିଲେଣି, କିନ୍ତୁ ସେଇ ଗୋଟିଏ ଦିନରେ ହେଇଥିବା SS କଲେଜକୁ ଆଜି ପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟ ମାନ୍ୟତା ମିଳିପାରିଲା ନାହିଁ। ଦୀର୍ଘ ଦିନ ଧରି ମୁଭମେଣ୍ଟ ଚାଲିଛି ବିଭିନ୍ନ ସଂଗଠନ, ଏ କ୍ଷେତ୍ରରେ BJD ପୁରୀବାସୀଙ୍କ ପ୍ରତି ପ୍ରତାରଣା କରିଛି। ଦୁଇଟି ପ୍ରଶ୍ନ ଆପଣଙ୍କ ପାଇଁ ଅଛି। ଡାକ୍ତରଖାନାକୁ ରେଫର କରାଯାଉଛି, ଦ୍ୱିତୀୟ କଥା ହେଉଛି ଯେ ବିଶ୍ୱବିଦ୍ୟାଳୟ ମାନ୍ୟତା ହେଇପାରିଲା ନାହିଁ SS କଲେଜକୁ। ଦେଖନ୍ତୁ, ଯେଉଁ କଥା ସାନ ଭାଇ କହୁଥିଲେ ଯେ ପ୍ରକୃତରେ ଆମର ମେଡ଼ିକାଲରେ ସମସ୍ତ ପ୍ରକାର ସୁବିଧା ଅଛି, କିନ୍ତୁ ପ୍ରକୃତରେ କ'ଣ ହେଉଛି ନା ଜନସାଧାରଣଙ୍କର ମାନସିକତାରେ ପରିବର୍ତ୍ତନ ଆସିବା ଦରକାର। ଜନସାଧାରଣମାନଙ୍କର ଶୁଣନ୍ତୁ ଆଜ୍ଞା, ଏଇଟା ପ୍ରାକ୍ଟିସ୍, ଏଇଟା ଉଚିତ କଥା ଆଜ୍ଞା। ଯଦି ମୋର କୋଉଠି ଛୋଟିଆ ଗୋଟେ ହାତ ଭାଙ୍ଗିଗଲା, ତେବେ ସାଙ୍ଗେ ସାଙ୍ଗେ ଲୋକ ହିଁ କହିବେ ଡକ୍ଟରଙ୍କୁ, ସାର୍ ମୋତେ ବର୍ତ୍ତମାନ ଆଗ ତୁରନ୍ତ ମୋତେ ନହେଲେ ଡାକ୍ତର ବାଧ୍ୟ ହେଇକି ଗୋଟେ ଲୋକଙ୍କୁ ବାଧ୍ୟ ହେଇକି ପଠେଇବାକୁ ଚେଷ୍ଟା କରୁଛନ୍ତି, ନହେଲେ ଏଠି ସମସ୍ତ ସୁବିଧା ଅଛି। ଏଠି ଜଗନ୍ନାଥ କଲେଜ, ମେଡ଼ିକାଲ କଲେଜ ତିଆରି ହେଉଛି, ତେଣୁ ଏଠି ବିଶ୍ୱସ୍ତରୀୟ କଲେଜ ସବୁ ସମସ୍ତ ପ୍ରକାର ରୋଗୀମାନଙ୍କ ସୁବିଧା ପାଇଁ ସୁବିଧା ପାଇଁ ଅଛି। ଆପଣ ଚାଲନ୍ତୁ ଯିବା ଦେଖିବା। ଅନେକ ପ୍ରଶ୍ନ ବାହାରିବ ସାର, ବରିଷ୍ଠ ଭୋଟର ହିସାବରେ ଏଠି ଜଣେ ସଚେତନ ନାଗରିକ ହିସାବରେ ଇଏ ଯେଉଁ କାଦୁଅ ଫିଙ୍ଗା ଫିଙ୍ଗି ଚାଲିଛି, ୟା ଭିତରେ ମୌଳିକ ସମସ୍ୟା କ'ଣ ବାକି ରହିପଡ଼ିଛି ସାର? ଫଟାଫଟ ପ୍ରଶ୍ନ ପଚାରନ୍ତୁ। ଜୟନ୍ତ ବାବୁଙ୍କୁ ଗୋଟେ ହେଲା ନିବେଦନ, ଯେଉଁ ଦୋକାନ ମାନଙ୍କ ଫିଙ୍ଗା ଯେଉଁ କରିଥିଲେ ସେମାନେ ଯେ ଏତିକି ଦିନ ଭିତରେ ଦୋକାନ ଦେବେ ବୋଲିକା, ଆଜି ଯାଏଁ ସେଇଟା ସମାଧାନ ହେଇପାରିଲାନି। ଯେବେ ବି ମନ୍ଦିର ଚତୁର୍ପାଶ୍ୱରେ ଭଙ୍ଗା ହେଲା, ଉଠାଉଠି ହେଲା, ସବୁ ହେଲା, ତାଙ୍କ ସର୍ଭେ ଠିକ୍ ମାତ୍ରେ ହେଇପାରିଲା ନାହିଁ। ଯେଉଁମାନେ ଦୋକାନ ପାଇବା ଯୋଗ୍ୟ ସେମାନେ ଆଜି ଯାଏଁ ବି ପାଇନାହାନ୍ତି, ଆଉ ଯେଉଁମାନେ ବଞ୍ଚିତ ଅଛନ୍ତି ତାଙ୍କୁ ଗଭର୍ଣ୍ଣମେଣ୍ଟ ଶୁଣୁନାହିଁ। ବାରମ୍ବାର ଅଫିସକୁ ଯାଉଛୁ, ବାରମ୍ବାର ପାଖକୁ ଯାଉଛୁ, ଯାହା ପାଖକୁ ଯାଉଛୁ ମିଛ ପ୍ରତିଶ୍ରୁତି ଖାଲି ବାରମ୍ବାର ଦେଉଛନ୍ତି। ତା ବେଳକୁ ଆମକୁ ରାଜନୀତି ହିସାବରେ ସେ କହିଛନ୍ତି ଆମେ ଜିତିଲେ ତମର ଥଇଥାନ କରିବୁ, ଜିତିବେ ବୋଲି ଗ୍ୟାରେଣ୍ଟି ଆମ ପାଖରେ ବି ନାହିଁ କି ଆମର ବିଶ୍ୱାସ ବି ତାଙ୍କ ଉପରେ ନାହିଁ। ଲୋକମାନଙ୍କ ପାଇଁ ସମସ୍ୟା ଯୋଉ ଅଛି, ଉଠା ଦୋକାନୀ ଉଚ୍ଛେଦ ଯୋଉମାନେ ହେଇଛନ୍ତି ସେମାନଙ୍କ ପାଇଁ ଆପଣ କ'ଣ କରିବେ? ଦେଖନ୍ତୁ ଆଜ୍ଞା, ଉଠା ଦୋକାନୀଙ୍କ ପାଇଁ ଯେତେ ଦଳ ଅଛନ୍ତି, କେବଳ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ ଯାଇଛି, ଆଉ କୌଣସି ଦଳ ଆନ୍ଦୋଳନ ଯାଇନି। ତାପରେ ଆଜ୍ଞା, ଓଡ଼ିଶାରେ ସରକାର ଚାଲିଛି, ଉଠା ଦୋକାନୀ ଯେଉଁ ଉଠେଇଛି, କିଏ ଉଠେଇଛି? ଓଡ଼ିଶା ସରକାର ଉଠେଇଛି ବା ବିଜୁ ଜନତା ଦଳ ଉଠେଇଛି? ଆଜି ସେ ସରକାର ଆଜ୍ଞା ମୋତେ କୁହନ୍ତୁ, ଏମିତି କେଉଁ ଇସ୍ୟୁ ଯିଏ ଶୁଣୁଛି ବା ଲୋକଙ୍କ କଥା ବା ଲୋକଙ୍କର ଜନମତକୁ ବା ଲୋକଙ୍କ କଥାକୁ ସେ ସମ୍ମାନ ଦେଉଛନ୍ତି? କୁହନ୍ତୁ ଆଜ୍ଞା, ଓଡ଼ିଶାରେ ଯେତେଟା ଇସ୍ୟୁ ଯାହା ଯାହା ଇସ୍ୟୁରେ ଲୋକ କହିଛନ୍ତି ବିଜୁ ଜନତା ଦଳ ଶୁଣିଛି କି? ସେ ତ ଏକଛତ୍ର ଶାସନ କରୁଛନ୍ତି, ସେ ତ ଅହଂକାର ଶାସନ, ସେ ତ ଆଜ୍ଞା ଜଗନ୍ନାଥ ମହାପ୍ରଭୁଙ୍କର ଚାରିଦିନ କଥା ଉଠ ଶୁଣୁନାହାନ୍ତି, ସେ ତ ଆଜ୍ଞା ଭକ୍ତଙ୍କ କଥା ଶୁଣୁନାହାନ୍ତି, ସେ ତ ଆଜ୍ଞା ରତ୍ନଙ୍କ କଥା ଶୁଣୁନାହାନ୍ତି, ସେ ତ ଆଜ୍ଞା ପରି ବେବିନା ଅତି ଯେତେ ଇସ୍ୟୁ ଅଛି ସବୁ ଇସ୍ୟୁରେ ଆନ୍ଦୋଳନ ହେଇଛି ଓଡ଼ିଶାରେ। କେଉଁ ଆନ୍ଦୋଳନକୁ ବିଜୁ ଜନତା ଦଳ ସିରିୟସ୍ଲି ଗ୍ରହଣ କରିଛି ବା କେଉଁ ଆନ୍ଦୋଳନକୁ ସେ ମାନିଛନ୍ତି? ସିଏ ଆଜ୍ଞା କେବଳ ତାଙ୍କର କଥା ଶୁଣନ୍ତି, ତାଙ୍କ ଇଚ୍ଛା ହେଲେ କରିବେ, ତାଙ୍କର ଯେହେତୁ ସିଏ 117 ବିଧାୟକ କହିଲେ 117 ବିଧାୟକ ଜିତିଛି, ତେଣୁ ସିଏ ନିଜକୁ ଭାବୁଛନ୍ତି ଆଇ ଆମ୍ ସମ୍ ଇନ୍ଦ୍ର, ମୁଁ ଇନ୍ଦ୍ର ନିଜେ, ମୁଁ ଯାହା ଚାହିଁବି ସେ କରିବି, ଏଠି କେହି କିଛି କରିବେନି। ତେଣୁ ସେ ଅହଙ୍କାର ପତନ ପ୍ରଭୁ ଜଗନ୍ନାଥ ମହାପ୍ରଭୁ କରିବେ। ଇଏ ଯେଉଁ ଉଠା ଦୋକାନଙ୍କର କୋହ ବା ଇଏ ଆମ ପାଇଁ ନୁହଁ, ଇଏ ବିଜୁ ଜନତା ଦଳ ଉଠେଇଛି ତାଙ୍କ ପାଇଁ ହେବ। ଯଦି ଆମେ ବି କହୁଛୁ ଆମର ସରକାର ଆସିବ ମାନେ ଆମେ ନିଶ୍ଚିତ ଥଇଥାନ କରିବୁ। ମୁଁ ଆପଣଙ୍କୁ ପଚାରୁଛି ଯେ ଭାରତୀୟ ଜନତା ପାର୍ଟି, ଇଏ ବିଜୁ ଜନତା ଦଳ ସରକାର କରିଦେଲା, ମୌଳିକ କର୍ତ୍ତବ୍ୟ ସାର୍ ଭାରତୀୟ ଜନତା ପାର୍ଟି ଗୋଟେ ବିରୋଧୀ ଦଳ, ଇଏ କର୍ତ୍ତବ୍ୟ ଆପଣ କେମିତି ଲିଭେଇବେ ଲୋକମାନଙ୍କ ପାଇଁ? ଆମେ ଆଜ୍ଞା ଶୁଣନ୍ତୁ, ଉଠା ଦୋକାନ ପାଇଁ 8 ଧାରଣା ଦେଇଛୁ, ମୁଁ କହିଲି ପରା କୌଣସି ଦଳ ଦେଇନାହାନ୍ତି, ଯେଉଁମାନେ ଆମ ପାଖକୁ ଆସୁଛନ୍ତି ଆମେ ତାଙ୍କ ପାଇଁ ଧାରଣା ଦେଇଛୁ। ତା ସହିତ ଆଜ୍ଞା, ଉଠା ଦୋକାନୀମାନେ ଭିତରେ ପାଖାପାଖି ଯେଉଁ 11-12 ଗ୍ରୁପ୍ ଅଛି, ସେ ଆଜ୍ଞା ନିଜ ଭିତରେ ବି ଏକତା ନାହିଁ ଆଜ୍ଞା, ଫ୍ୟାକ୍ଟ ମୁଁ ସମସ୍ତ ଆଗରେ କହୁଛି। ଯଦି ଉଠା ଦୋକାନୀ ଭାଇମାନେ ଏକ ହେଇକି ଲଢ଼ିଥାନ୍ତେ, ତାହେଲେ ଇଏ ସରକାର କ'ଣ ଇଏ ନିଶ୍ଚୟ ଝୁକିଥାନ୍ତା, ଆଉ ସବୁ ଉଠା ଦୋକାନ ବଡ଼ ଦାଣ ଥଇଥାନ ହେଇଥାନ୍ତା। ଇଏ ତ ନିଜ ଭିତରେ ଭାଗ ଭାଗି ରହିଲେ, ଆଗରେ ଆଜ୍ଞା ସଭାପତି ସେକ୍ରେଟେରୀ ପଇସା ନେଇ ବିକ୍ରି ହେଇଗଲେ, ଏମାନେ ନିରୀହ ଲୋକମାନେ ବାର ବାର ବୁଲିଲେ ଆଜ୍ଞା ନ୍ୟାୟ ହେଲା। ଶୁଣ ଆଜ୍ଞା, ମୁଁ ନିଜ
ନିଜେ ଆଜ୍ଞା ମୁଁ ନିଜେ ଆଜ୍ଞା ମ୍ୟୁନିସିପାଲରେ ମୁଁ ଆଜ୍ଞା ମ୍ୟୁନିସିପାଲରେ ଆମେ ଲଢ଼େଇବାକୁ ଯାଇଛି ଶୁଣନ୍ତୁ ଆଜ୍ଞା ସେକ୍ରେଟେରୀ ସଭାପତି ଦେଖା ବି ଦେବେନି ଲୁଚିବେ ଆଜ୍ଞା ଲୁଚିବେ ଠିକ୍ ଅଛି ଭାଇ ପ୍ରଶ୍ନ ପଚାରନ୍ତୁ ଯିବି ଆପଣଙ୍କ ପାଖକୁ ଏଠି ରାଜନୈତିକ କାଉଣ୍ଟର ଆଟାକ୍ ହେଉଛି କିନ୍ତୁ ଯେଉଁ ବାହାରୁ ଆସୁଛନ୍ତି ତୀର୍ଥଯାତ୍ରୀ ପୁରୀ ଜଗନ୍ନାଥ ଦର୍ଶନ କରିବା ପାଇଁ ସେମାନଙ୍କ ପାଇଁ ଟିକେ ସୁବିଧା ଟିକେ କମ୍ ଅଛି ବହୁତ କମ୍ ଅଛି କମ୍ ବୋଲେ ତ ବହୁତ କମ୍ ଅଛି ଆଜି ମୁଁ ଖରାରେ 12ଟା ବେଳେ ଖାଲି ପାଦରେ ଜଗନ୍ନାଥ ଦର୍ଶନ କରିବା ହେବ ମେଟ୍ ପଡ଼ିଛି ଅଧା ମେଟ୍ର କେଉଁଠି ନାହିଁ ତ କେଉଁଠି ଅଛି ଏଇ 5ଟା ବେଳେ ପାଣି ଢାଳୁଛନ୍ତି କିନ୍ତୁ ଦିନ 12ଟା ବେଳେ ପାଣି ନାହିଁ ଖରା ଯେଉଁ ସମୟରେ ପାଣି ଢାଳିବା କଥା ନାହିଁ କିନ୍ତୁ ସନ୍ଧ୍ୟାବେଳେ ପାଣି ଜଣେ ଖାଲି ପାଦରେ ଜଣେ ଚାଲିପାରିବ ସାର୍ ଏତେ କୋଟି ଟଙ୍କା ଖର୍ଚ୍ଚ କଲେ ପ୍ରକଳ୍ପ କଲେ ଟିକେ ଲୋକମାନଙ୍କ ସୁବିଧା କଥା ଦେଖିଥାନ୍ତେ ନା ସାର୍ ପ୍ରତ୍ୟେକ ଜିନିଷରେ ଗୋଟେ ଯାହାକୁ କୋଉଟା ଭଲ ଲାଗେ କୋଉଟା ଆଉ ଜଣକୁ ଭଲ ଲାଗିବନି ଏଇଟା ସମୟ ଏଇଟା ଗୋଟେ ମାନସିକତା ମଣିଷର ତେଣୁ ଜନସାଧାରଣଙ୍କୁ ଯଦି ପଚରାଯିବ ସମସ୍ତଙ୍କୁ କୁହାଯାଉଛନ୍ତି ବର୍ତ୍ତମାନ ଏଡ଼େ ସୁନ୍ଦର ପ୍ରକଳ୍ପ ହେଇଛି ଆପଣମାନଙ୍କର ମିଡ଼ିଆମାନଙ୍କ ମାଧ୍ୟମରେ ଲୋକମାନେ କହୁଛନ୍ତି ଯଦି କେତେବେଳେ ଯଦି କେଉଁଠି ଜିନିଷ ଯଦି ପଚାରନ୍ତୁ ଆପଣ କହିଲେ ଏତେ ସୁନ୍ଦର ପ୍ରକଳ୍ପ ହେଇଛି ମୁଁ ଲାଇନ୍ରେ ଠିଆ ହେଇଥିଲା ଏଠି ଫ୍ୟାନ୍ ଅଛି ଆଉ ଏସି ସୁବିଧା ଅଛି ଫ୍ୟାନ୍ଟେ ବି ଚାଲିନି ଏସି ତ ଦୂରର କଥା ଫ୍ୟାନ୍ଟେ ବି ଚାଲିନି ଖାଲି ମିଛ ପ୍ରକଳ୍ପ ଆଉ କିଛି ନାହିଁ ମୁଁ ସରକାରଙ୍କୁ କହୁଛି ଯୋଉ ବି ସରକାର ଯିଏ ମୁଁ ତାଙ୍କୁ କହୁଛି ଏ ପ୍ରକଳ୍ପ ପାଇଁ ଏବଂ ମହାପ୍ରଭୁ ଜଗନ୍ନାଥ ପ୍ରକଳ୍ପରେ ପଇସା ଖର୍ଚ୍ଚ ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି ବର୍ତ୍ତମାନ ମୁଁ ଆମର ଆଡ଼ଭୋକେଟ୍ ଭଗବାନ ଭାଇଙ୍କି ଟିକେ କହିବି ଖାଲି ଗୋଟେ ଛୋଟ କଥା ଯେ ପୁରୀ ସହରର ଅସ୍ମିତା ହେଉଛନ୍ତି ଜଗନ୍ନାଥ ଏବଂ ଆମେମାନେ ବାହାରକୁ ଯେଉଁଠିକି ଯାଉ ଜଗନ୍ନାଥ ଦେଶରୁ ଆସିଛି ବୋଲିକି ସେ ଆଉ କିଛି ନ ଭାବିକି ଲମ୍ବା ଚଉଡ଼ା ମୁଣ୍ଡିଆଟିଏ ମାରିଦିଅନ୍ତୁ ସେ ଆମେ ସେବକ କି ଅଣସେବକ ସେ କଥା କିଛି ବୁଝନ୍ତିନି କିନ୍ତୁ ଆପଣ ମୋତେ ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ ଯେ ଜଗନ୍ନାଥ ମନ୍ଦିର ଚାରିପଟରେ ଥିବା ମଠ ଗୁଡ଼ାକ ସେ କ'ଣ ପାଇଁ ତିଆରି ହୋଇଥିଲା ପ୍ରଥମେ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବେ ଦ୍ୱିତୀୟ କଥା ଉତ୍ତର ଦେବେ ଯେ ସେ ମଠମାନଙ୍କୁ ଯେଉଁ ହାରରେ ଭାଙ୍ଗି ଦିଆଗଲା ସେଉ ମହନ୍ତମାନେ ଯେଉଁମାନେ ଥିଲେ ସେ ତାଙ୍କର କିଛି ପଇସାପତ୍ର ଧରିଲେ ସେ ତାଙ୍କ ବାଟରେ ପଳେଇଲେ ଏବଂ ତା ଦେହରୁ ବାହାର ଭିତରପଟ ଯାହା ଫାଙ୍କା ଅଛି ବାହାରପଟେ ଟିକେ ରଙ୍ଗଭଙ୍ଗ ମାରିଦେଇକରି ସେ ତାକୁ ଯଦି କହିବେ କେଉଁ କେଉଁ ମଠ ମୁଁ ତାର ଗୋଟି ଗୋଟି କହିବି ଉତ୍ତର ପାର୍ଶ୍ୱ ମଠ କାମ ସରିନାହିଁ ରାଧାବଲ୍ଲଭ ମଠ କାମ ସରିନାହିଁ ଆପଣଙ୍କର ପଞ୍ଜାବୀ ମଠ ସରିନାହିଁ ମଙ୍ଗୁ ମଠ ତ ଖାଲି ମନ୍ଦିରରେ ଠୁଆ ହେଇଛି ମଠର ଆଉ ନାଁ ଗନ୍ଧ ନାହିଁ ଏସବୁ ଜିନିଷ ଏସବୁ ମଠ କାହିଁକି ତିଆରି ହୋଇଥିଲା ଯେ ହିନ୍ଦୁ ସଂସ୍କୃତି ରକ୍ଷା କରିବା ପାଇଁ ଜଗନ୍ନାଥ ସଂସ୍କୃତି ସହିତ ସମସ୍ତ ମଠ ମନ୍ଦିର ଥିଲା ଏବଂ ସେଥିପାଇଁ ଏ ତିଆରି ହୋଇଥିଲା ଯେତେବେଳେ ଆବଶ୍ୟକ ସ୍ଥଳେ କେତେବେଳେ ଭକ୍ତ ଆସିବ ସେ ମଠରେ ମଧ୍ୟ ରହିପାରୁଥିଲା ଗଣ୍ଡେ ଖାଇପାରୁଥିଲା ଏବଂ ମଠ ଜଗନ୍ନାଥ ମନ୍ଦିରକୁ ସୁରକ୍ଷା ଦେଉଥିଲା ଏଇ ପୁରୀ ସହରର ଯୁବକମାନେ ଏଇ ଭାଇମାନେ ଯିଏ ବସୁଛନ୍ତି ଏମାନେ ସେଠି ଆଖଡ଼ା କରୁଥିଲେ ଏବଂ ଯେତେବେଳେ ବାହାର ଶତ୍ରୁ ଆସିଥିଲେ ତାଙ୍କୁ ଆକ୍ରମଣ କରିକିରି ତାଙ୍କ ସହିତ ହଟେଇ ଦେଉଥିଲେ ଏବଂ ଜଗନ୍ନାଥଙ୍କୁ ସୁରକ୍ଷା ଦେଉଥିଲେ ତେଣୁ ବାର ବାର ସେ ମଠ ମନ୍ଦିରକୁ ଭାଙ୍ଗି ଦିଆଗଲା ଏବଂ ରଘୁନନ୍ଦନ ଲାଇବ୍ରେରୀ କେବେ ତିଆରି ହେବ ଏ ମଠକୁ କାହିଁକି ଆପଣ ଭାଙ୍ଗିଲେ ମଠର ସଂସ୍କୃତି କ'ଣ ଥିଲା ମୋତେ ତାର ଗୋଟେ ଉତ୍ତର ଦେବେ ପ୍ରଶ୍ନକୁ ସମ୍ମାନ ଜଣାଉଛି ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କର ବିଶ୍ୱର ଠାକୁର ଏ ବିଶ୍ୱର ଠାକୁରଙ୍କ ପାଇଁ ବିଭିନ୍ନ ପ୍ରକାର ସମୟରେ ଯେତେବେଳେ ପୂର୍ବରୁ ଐତିହାସିକ କଥା କହୁଛି ଯେତେବେଳେ ସେ ମଠ ଗୁଡ଼ାକ ତିଆରି ହେଇଥିଲା ମହାପ୍ରଭୁ ଜଗନ୍ନାଥଙ୍କର ସେବାରେ ନିୟୋଜିତ ହେବା ପାଇଁ ଏବଂ ମୁଁ ଏବେ ବି ମଧ୍ୟ ମାନୁଛି ଯେତେବେଳେ ପ୍ରକଳ୍ପ ତିଆରି ହେଲା ସେତେବେଳେ ପ୍ରକଳ୍ପ ତିଆରି ହେବା ଭିତରେ ଆମର ଐତିହ୍ୟକୁ ନଷ୍ଟ କରାଯାଇନି ଏବେ ବି ସେଇଠି ଯେମିତି ତା'ର ମଠର ମନ୍ଦିର ସେସବୁ ସୁରକ୍ଷିତ ହେଇକି ଅଛି ତାକୁ କେବଳ ତା'ର ଯେଉଁ ଅନ୍ୟାନ୍ୟ ରଘୁନନ୍ଦର ଲାଇବ୍ରେରୀ ସେ ତାର ପାଇଁ ତିଆରି ହେବା ପାଇଁ ମଧ୍ୟ ବହୁତ ଦିନ ଲାଗିଲାଣି କିନ୍ତୁ ତିଆରି ହେବ ସେଇଟା କିନ୍ତୁ ତାର ହେବ ଏଇ ଚବିଶରେ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ 24ରେ ସରକାରକୁ ଆସିଲା ପରେ ତାକୁ ତିଆରି ଓକେ ଠିକ୍ ଅଛି ସାର୍ ପ୍ରଶ୍ନ ପଚାରି ଦିଅନ୍ତୁ ଯେ ବିଜେଡ଼ି ଦଳ ଏଠି 25 ବର୍ଷ ହେଲାଣି ଶାସନ କରୁଛି 35 ବର୍ଷ ହେଲାଣି ମହେଶ୍ୱର ମହାନ୍ତିଙ୍କ ପିରିୟଡ୍ ଯଦି ନେବା 35 ବର୍ଷ 35 ବର୍ଷ ଶାସନ ଭିତରେ ତାଙ୍କର MLA ରହିଲେ MP ରହିଲେ ଚେୟାରମ୍ୟାନ୍ ବି ରହିଲେ ତା ଭିତରେ ପୁରୀର ସମସ୍ୟା ସେ ଦଳରୁ ବାହାରକୁ ଆସନ୍ତୁ ମୋତେ କୁହନ୍ତୁ ପୁରୀର ସମସ୍ୟା ହସ୍ପିଟାଲରେ 184 ଜଣ ଡାକ୍ତର ଦରକାର ଜିଲ୍ଲାରେ 83 ଜଣ ଅଛନ୍ତି ଇଏ କ'ଣ ସମସ୍ୟା ନୁହଁ ସମାଧାନ କରିପାରିନଥାନ୍ତେ ପୁରୀର ରତ୍ନଭଣ୍ଡାର ଓଡ଼ିଶା ସାରା ଲୋକ ଟୋଟାଲ ହିନ୍ଦୁମାନେ ଚାହୁଁଛନ୍ତି ରତ୍ନଭଣ୍ଡାର ଖୋଲା ଇଏ କ'ଣ ସମସ୍ୟା ନୁହଁ ମନ୍ଦିର ଚାରିଦ୍ୱାର ଖୋଲା ଇଏ କ'ଣ ସମସ୍ୟା ନୁହଁ ଇଏ ଫୁଲ ଗଛ କୁଣ୍ଡ ରଖିଲେ ଆମର କ'ଣ ମିଳିବ ଲୋକଙ୍କ ଗୋଡ଼ ପଡ଼ିଯାଉଛି ଲୋକ ମନ୍ଦିର ଭିତରେ ଦର୍ଶନ କରିପାରୁନାହାନ୍ତି ACS କଲେଜ ଭଳି ଆଉ ଗୋଟେ କଲେଜ ହେବା ଇଏ କ'ଣ ପୁରୀର ସମସ୍ୟା ନୁହଁ ACS କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବା ଇଏ କ'ଣ ପୁରୀର ସମସ୍ୟା ନୁହଁ ବସ୍ଷ୍ଟାଣ୍ଡଟା ହେବା ନିହାତି ଦରକାର ଇଏ କ'ଣ ପୁରୀର ସମସ୍ୟା ନୁହଁ ଖାଲି ଆମେ ଦଳରେ ଅଛୁ ବୋଲି ଦଳକୁ ଘୋଡ଼ାଇବା ନିହାତି ଦରକାର ଏତେ ଚାଟୁକାରିତା ଚଳିବନି ପୁରୀର ପିଲା ହିସାବରେ ସଚ୍ଚାସଚିତ ଇଏ ସମସ୍ୟା କୁହ ଇଏ ସମସ୍ୟା ନୁହଁ କି ନୁହଁ କହିଲେ ପ୍ରକୃତରେ ଦଳ ମତ ନିର୍ବିଶେଷରେ ଆମେ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟକୁ ୟୁନିଭର୍ସିଟି କରିବା ପାଇଁ ଏବଂ ସେତେବେଳେ ଯେତେବେଳେ ସେ ଭଙ୍ଗା ହେଉଥିଲା ପାର୍ଥରପୁରୀ ସେତେବେଳେ ମଧ୍ୟ ଆମେ ବସିଥିଲୁ ଏବଂ ଏଇଟା ଜନସାଧାରଣଙ୍କର ଏବଂ ପୁରୀ ସହରର ଲୋକ ହିସାବରେ ଏଇଟା ଗୋଟେ ଆମେ ଅନୁଭବ କରିଥିଲୁ ନା ପ୍ରକୃତରେ ଓଡ଼ିଶାର ଗୋଟେ 3ଟା ଯେତେବେଳେ 4ଟା କଲେଜ ଥିଲା ଯେଉଁ କଥା କହୁଥିଲେ ବସ୍ତିଆ ଭାଇନା ସେତେବେଳେ ମଧ୍ୟ ACS କଲେଜ ସେଇଟା ଥିଲା ଏବଂ ସେଥିପାଇଁ ତା'ର ସୁରକ୍ଷା ପାଇଁ ଆମେ ଆଗେଇ ଯାଇଛୁ ଆମେ ଦଳ ବଳ ନିର୍ବିଶେଷରେ ଆମେ ସବୁବେଳେ ଜନସାଧାରଣଙ୍କ ସାଙ୍ଗେ ରହିବାକୁ ଚେଷ୍ଟା କରିଛୁ ଏବଂ ସେଥିପାଇଁ
ଆମେ ବର୍ତ୍ତମାନ ଯେତେବେଳେ ଏଇ ଯେଉଁ ୟୁନିଭର୍ସିଟି କଥା କହିଲେ ସେତେବେଳେ ମଧ୍ୟ ୟୁନିଭର୍ସିଟି କରିବା ପାଇଁ ଆମେ ପ୍ରଥମ ଲୋକ ବୋଧେ ଆମେ ଦସ୍ତଖତ ଅଭିଯାନ ମଧ୍ୟ କରିଥିଲୁ ଏବଂ ସେ ତାକୁ ଆମେ ପଠାଇଥିଲୁ ରାଜ୍ୟ ସରକାରଙ୍କ ପାଖକୁ। ରାଜ୍ୟ ସରକାର ମଧ୍ୟ ତାକୁ ପଠାଇଥିଲେ ତାର ତଦନ୍ତ କରିବା ପାଇଁ ଏବଂ ସେଥିପାଇଁ ଆମର ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟରେ ଯେତେଟା ଡିପାର୍ଟମେଣ୍ଟ ରହିବା କଥା ସେଥିରେ ଡିପାର୍ଟମେଣ୍ଟର ଅଭାବ ଅଛି, ସେଥିପାଇଁ ବର୍ତ୍ତମାନ ହେଇପାରୁ ନାହିଁ ଏବଂ ତାର ଜଲ୍ଦି ବହୁତ ଜଲ୍ଦି ଏଇ ସେମାନେ କହୁଛନ୍ତି ନ୍ୟାକ୍ ଟିମ୍ କହିଛି ତାର ଯେଉଁଟା ଅଭାବ ଅଛି ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟରେ ରାଜ୍ୟ ସରକାର ୟୁନିଭର୍ସିଟିର ମାନ୍ୟତା ଦେବେ ସେଇଟା ନ୍ୟାକ୍ ଟିମ୍ ସବୁ ଜିନିଷର କିଛି ଭାଇ ଆପଣ ଗୋଟେ କ୍ୱେଶ୍ଚିନ୍ ଭଗବାନ ଭାଇ ଆପଣ ଯୋଉ କହିଲେ ପରିଗମ ପ୍ରକଳ୍ପରେ ବହୁତ ଲୋକ ସୁବିଧା ପାଇଲେ ଭଗବାନ ଭାଇ ଆପଣ ଯୋଉ କହିଲେ ପରିଗମ ପ୍ରକଳ୍ପରେ ବହୁତ ଲୋକ ସୁବିଧା ପାଇଲେ ଆମର ଯୋଉ ମର୍ଚିଗଡ଼ ସାମ୍ନାରେ ବହୁତ ବହୁତ ମୂଲିଆ ଛିଡ଼ାଉଛନ୍ତି ଆସିକି ବହୁତ ଶହଶହ ମୂଲିଆ ଛିଡ଼ାଉଛନ୍ତି ଆସିକି ପରିଗମ ପ୍ରକଳ୍ପରେ ବହୁତ ବାହାରୁ ଆସି କାମ କଲେ ତାଙ୍କୁ କାଇଁ ସୁଯୋଗ ଦିଆହେଲାନି କାମ କରିବା ପାଇଁ। ପାଣ୍ଡିଆନ ସାର୍ ବାହାରୁ ଆଣି କାମ କରେଇଲେ, ଗୁଜୁରାଟରୁ କାମ କରେଇଲେ, ତାମିଲନାଡୁ କାମ କରେଇଲେ, ଓଡ଼ିଶାର ଆମର ମର୍ଚିଗଡ଼ ବହୁତ ଲୋକ କାମ କରୁଛନ୍ତି, ପୁରୀ ସହର ଲୋକମାନେ ମଧ୍ୟ ସେଠି କଣ୍ଟ୍ରାକ୍ଟରମାନେ ଆଉ ଗୋଟେ କ୍ୱେଶ୍ଚିନ୍ ସବୁ ବାହାରୁ ଆସି ବାହାରୁ ଲୋକ ଆସେ, ବାହାରୁ ଲୋକ ଆସିଲେ ମଧ୍ୟ ପୁରୀ ସହର ଲୋକମାନେ ଯେଉଁମାନେ କାମ କରିବାକୁ ଇଚ୍ଛା କରୁଛନ୍ତି ସେମାନେ କାମ କରୁଛନ୍ତି। ଆଉ ଗୋଟେ କ୍ୱେଶ୍ଚିନ୍ ମ୍ୟୁନିସିପାଲିଟି ଇଲେକ୍ସନ ଧନ୍ୟବାଦ। ମୁଁ ପୁରୀ ସହରବାସୀ ହିସାବରେ ଦୁଇ ବିଜେପି ବିଜେଡ଼ି ଏବଂ କଂଗ୍ରେସ ନେତାମାନଙ୍କୁ ପ୍ରଶ୍ନ କରୁଛି, ପୁରୀ ଗୋଟେ ପୌର ସଂସ୍ଥାକୁ ନେଇକରି ପୁରୀ ସହରର ଉନ୍ନତି ହେଇଥାଏ, ଏଇ ପୁରୀର ପୌର ସଂସ୍ଥା ନିର୍ବାଚନ କାହିଁକି ଏପର୍ଯ୍ୟନ୍ତ ବନ୍ଦ ଅଛି ଆଉ ଏହା କେବେ ପ୍ରକ୍ରିୟା ଆପଣମାନେ ଆରମ୍ଭ କରିବେ? ଦୟାକରି ତିନି ଜଣ ଦଳଙ୍କୁ, ସବୁ ଦଳଙ୍କୁ, ପୁରୀ ସମସ୍ୟାରେ ସବୁ ଦଳଙ୍କୁ ପ୍ରଶ୍ନ କରୁଛି। ପୌର ସଂସ୍ଥା ସହରର ସମସ୍ତ କାର୍ଯ୍ୟ ସମ୍ପାଦନ କରିଥାଏ, ଦୀର୍ଘ ଦିନ ହେଲାଣି ଏହି ପୌର ସଂସ୍ଥାଟି ବେକାର ହୋଇପଡ଼ିଛି, ଯାହାଫଳରେ ପୁରୀ ସହରବାସୀ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖାଲି ଆମେ ମଇଳା ଗାଡ଼ି ବୁଲେଇ ଦେଲେ ହେବନି, ପ୍ରକୃତର ଉନ୍ନତି ପୌର ସଂସ୍ଥା ହିଁ କରେ ସହରର। ତେଣୁ ତିନି ଜଣ ଯାକ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଆଜି ଜବାବ ଦିଅନ୍ତୁ, ଏ ପୁରୀ ସହରର ପୌର ସଂସ୍ଥା ନିର୍ବାଚନକୁ କେବେ କରାଯିବ? ଓକେ, ଜୟନ୍ତ ବାବୁ ଆପଣଙ୍କଠୁ ଉତ୍ତର ଟିକେ ନେବି, ଆଗ ଆପଣ ଉତ୍ତର ଦିଅନ୍ତୁ। ଦେଖନ୍ତୁ, ଯେଉଁ ଭାଇ କହିଲେ ମ୍ୟୁନିସିପାଲିଟିରେ ଗୋଟେ ଜମି ଦୁର୍ନୀତି ହେଇଥିଲା, ଏଇଟା ଶୁଣନ୍ତୁ, ଏ ଦୁର୍ନୀତି ଜମି ଦୁର୍ନୀତି ବା ଯାହା ହେଇଛି ସେଇଟା ଆମେ କହିଦେଲେ ହେବନି, ଯେତେବେଳେ ଆମ ସରକାର ଆସିବ ଯେତେ ବି ଦୁର୍ନୀତି ସବୁ ଦୁର୍ନୀତିର ମୂଳୋତ୍ପାଟନ ହେବ ଆଉ ଯିଏ ଯିଏ ଦୋଷୀ ସିଏ ଆଜ୍ଞା ଜେଲ୍ ଯିବେ। ସାର୍, ପୁରୀ ସହରରେ ପରିକ୍ରମା ପ୍ରକଳ୍ପ ଗୋଟେ ବଡ଼ ଘୋଟାଲା, ଏହାଦ୍ୱାରା OBCC OMC ଏ ଦୁଇଟା ସଂସ୍ଥା ଆଜ୍ଞା ବୁଡ଼ି ଯାଉଥିଲା, ଭୈରବ ବାବୁ ଆସିଲେ, ଭୈରବ ବାବୁ ଏ ଦୁଇଟାକୁ ଦେଇଦେଲେ, କନଜର୍ଭେସନ୍ର ଗୋଟେ ବି ଜିନିଷ ସେଠି ରଖାଯାଏନି, କନଜର୍ଭେସନ୍ ଆଇଟମ୍। ଜଗନ୍ନାଥ ମନ୍ଦିର ଚାରିପାଖରେ ତୁମେ ତିର୍ତ୍ତା ପାଇଖାନା କରିବା ପାଇଁ 30 ଫୁଟ କାହିଁ ଖୋଳିଲ? 30 ଫୁଟ ଖୋଳିବା ଦରକାର, ଆପଣ ଘର କାମ କରୁନାହାନ୍ତି, 30 ଫୁଟ ଖୋଳିକି ତୁମେ ବର୍ତ୍ତମାନ ମନ୍ଦିର ଅସୁବିଧା କରିତ? ଗୋଟେ ଆଜ୍ଞା ଛୋଟ ପବନ ହେଲେ ପଥର ଖସିବ ଆଜ୍ଞା। ମୁଁ ଏଠି ଠିଆ ହୋଇ କହୁଛି ଆପଣଙ୍କୁ, ପରିକ୍ରମା ପ୍ରକଳ୍ପରେ ପୁରା ଘୋଟାଲା ହେଇଛି ଆଉ ଏଇଟାକୁ ପୁରା ଖୋଳିତାଡ଼ି କାଢ଼ିବାକୁ ପଡିବ। ଭୈରବ ଏହାଦେହରେ ପୁରା ସାମିଲ ଅଛନ୍ତି। ଆପଣ ପ୍ରଶ୍ନ ମୁଁ ବୁଝିଲି, ଆଉ ଦୁଇ ତିନିଟା ପ୍ରଶ୍ନ ନେଇକି କାର୍ଯ୍ୟକ୍ରମ ସାରିବା। ବର୍ତ୍ତମାନ ଯେଉଁ ପ୍ରକୃତ ଡାକ୍ତରଖାନା ମୁଁ କହିଲି ଯେ ଆପଣଙ୍କ ବଢ଼ିଛି, ମୁଁ ନିଜେ ଫୋଜନ ସୋଲ୍ଡର ଯାଇଥିଲି MRI କରିବାକୁ, ଦେଢ଼ମାସ ପରର ଡେଟ୍ ମୋତେ ମିଳିଲା। ତେଣୁ ବର୍ତ୍ତମାନ ଯେତେବେଳେ କାମିଆ ଜାରି ପ୍ରସଙ୍ଗ, ଆମେ ଜଣେ ହିନ୍ଦୁ ଲୋକ, ସେ ନିଜେ ପ୍ରଚାର କରିଛି ଗୋମାଂସ ନିଜେ ଖାଉଥିଲା ନିଜେ ତା ୟୁଟ୍ୟୁବରେ, ଯେତେବେଳେ ସେ ମନ୍ଦିର ଭିତରକୁ ଗଲା ଆସିଲା, ଆମେ ଜାଣିଛୁ ତୁମେ ଭଗବାନ ବାବୁ ପୁରୁଷ ପିଲା, ମନ୍ଦିର ଯେଉଁ ଶୁଦ୍ଧିକରଣ ତାହା କ'ଣ ଆବଶ୍ୟକ ନଥିଲା କି? ଯେତେବେଳେ ପାଇଖାନା ରାସ୍ତା କେଉଁଠି ପ୍ରତିଷ୍ଠା ହୁଏ, କେଉଁ ଶାସ୍ତ୍ରରେ ଅଛି ଆମର ଯାଇକିରି ଭଗ୍ନ ଶ୍ରୀଦେବୀ ମୂର୍ତ୍ତିର ନୀତି ହେଉଛି, ମାଗି ଆଣିଥିବା ମଦନ ମନ ମୂର୍ତ୍ତିର ନୀତି ଚାଲିଛି, ଆମର ମୂର୍ତ୍ତି ତିଆରି ହେଇଥିବା ଏଇ ଭଣ୍ଡାର ଘରେ ପଡ଼ିଛି, ଆମର ନୂଆ ମଦନ ମନ ମୂର୍ତ୍ତି ନିଜର ଯେଉଁ ମଦନ ମନ ମୂର୍ତ୍ତି ଚୋରି ଯାଇଥିଲା ମିଳିଲା ପରେ ଭଣ୍ଡାର ଘରେ ପଡ଼ିଛି, ମାଗି ଆଣିଲା ମଦନ ମନ ମୂର୍ତ୍ତିରେ ଚାଲିଛି, କିନ୍ତୁ ସେଥିପାଇଁ କ'ଣ ଦାୟିତ୍ୱ ନଥିଲା କି? ବର୍ତ୍ତମାନ ସରକାରଙ୍କୁ ନିଶ୍ଚୟ ପ୍ରଶ୍ନ ହେବ, କାରଣ ରାଜା ରାଜସ୍ୱ କାରଣମ, ରଜା କରିବନି ଆଉ କିଏ କରିବ, ତେଣୁ ଆମେ ତ ରଜାକୁ ହିଁ ପ୍ରଶ୍ନ ପଚାରିବୁ, BJD ହିଁ ଦାୟୀ। ଓକେ, ଠିକ୍ ଅଛି, ଆପଣଙ୍କୁ ମୁଁ ଏଇ ପ୍ରଶ୍ନ ପଚାରୁଛି କାର୍ଯ୍ୟକ୍ରମ ଶେଷ ଭାଗରେ, ଯେ ଆପଣଙ୍କ ଦଳ ଏଥର ଗୋଟେ ବଡ଼ ମାଇଲେଜ୍ ନେବା ପାଇଁ ଏଥର ଲଢ଼େଇ କରୁଛି, ସଂଗ୍ରାମ କରୁଛି ପୁରୀ ବିଧାନସଭା କ୍ଷେତ୍ରରେ, ଆପଣ ଭୋଟରଙ୍କର ମୁଡ୍ ଦେଖିଲେ କେଉଁଭଳି ଭାବରେ ଅଛି? କଂଗ୍ରେସ ପ୍ରତି ଅଛି, କିଛି BJP ପ୍ରତି ଅଛି, କିଛି BJD ପ୍ରତି ମଧ୍ୟ ଅଛି। 2024
सीधा स्पष्ट संक्षिप्त भाव में आपको प्रश्न करुच्ची जदि पूरी विधानसभा क्षेत्र में आपण प्रार्थी विजय तिलक लगाती ये जगन्नाथ धाम आपको प्रतिश्रुति दिंतु जगन्नाथ धाम आपड़ स्पष्टोक्ति दिंतु आपड़ दम्भोक्ति देखा जे यही लोक मान समस्या जहाँ अच्छी आपण प्रार्थी जदि विजय तिलक लगाती केमती समाधान कर मनु को चारि द्वार रे दर्शन करबे प्रशासन रखि पारिबो ना सर बिजु जनता दल 24 वर्ष रा स्थिर सरकार आपन कर विजन कोन रहइबो एथर पुरी शहर रो पुरी जो कथा आपन मान कर टीवी चैनल रे जो कथा भी कहउतले आपन मान कर किछ जनसाधारण कहउतले एठी अछि भू सुरक्षा निश्चिंत समस्या अछि एठी जो कथा कहउतले बड़ दंड रे आमिष मुक्त करबा आवश्यकता अछि एठी जो कथा कहउतले उठा दुकानी मान कर वेंडिंग जोन कथा अछि ए सब जिंस समाधान करू एवं यहाँ को इंटरनेशनल आमर पूरी सिटीटा को करार योजना अच्छी एयरपोर्ट होटी मेडिकल कॉलेज होटी यूनिवर्सिटी करने योजना करो जो जिन संपूर्ण एते आलोचना पर्याय शेष भाग कार्यक्रम एते आलोचना पर्यालोचना परे टिके नीरव रहिबा सर एते आलोचना पर्यालोचना परे आपणकर उपलब्धि राजनैतिक हावा राजनैतिक पाणीपाक केमती सर देखुचंत निश्चित भाव रे पुरी शहर जो समस्या कथा आलोचना हला प्राय सब समस्या आलोचना हो मु आशा करबी जो दल क्षमता रे आसु जीएटी विधायक जितु से माने आजर आलोचना गोटे आह्वान भावे ग्रहण करंतु जे आगामी 5 वर्ष परे यही बंधु माने तांके प्रश्न न करंतु तुम्हें 5 वर्ष घरे लुचितिलो ना पुरी सर्ववासी समस्या समाधान करितिलो एवं आपण आज जोठी आपण आज जोठी प्रश्न करुचंती एटा जगन्नाथक बड़ दंड आम सामना रहउची जगन्नाथ महाप्रभु जगन्नाथ को साखी रखी आलोचना हो जो प्रार्थी माने बुरी रे प्रचार करुचंती जगन्नाथ को साखी रखी प्रचार करुचंती ये भी विधायक होई आसु पुरी वासिंकर मौलिक समस्या जो रही तार समाधान करो निश्चित और ये होची आलोचना ये होची तर्क ये होची वितर्क आपण मानको धन्यवाद आपण माने एते समय रहिले कार्यक्रम रो शेष भाग रे ये पुरी बड़ दांड रे जतबेला आमे आलोचना करुचु पुरी लोकसभा क्षेत्र पुरी विधानसभा रो क्षेत्र रे मौलिक समस्या अनेक अछि एठी लोक माने शिक्षा क्षेत्र रे विश्व विद्यालय मान्यता विभिन्न कॉलेज पाई द्वितीय कथा हूँ रत्न भंडार प्रसंग रही पूरी परिक्रमा प्रकल्प ना रे जो कोटि कोटि टंका सरकार खर्च कर लोक मानते विभिन्न मौलिक सुविधा पहुँच पार ना लोक मानते जीवन जीविकार घोटाला रही सब प्रसंग को लेकिन आलोचना होता जून 4 जना पड़ 2024 महालड़ई रे जून 4 विशेषांक जो रिजल्ट प्रकाश पाइब एथर जना पड़ जे नवीन षष्ठ पाली ना सत्ता परिवर्तन देखा हबा आउ एक निर्वाचन मंडली रे भोटर को मूड पर रखिबा रोजु नमस्कार। जदि आपणको आम वीडियो टी भल लगिला तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।